This sermon, The Deep Calleth to the Deep, was delivered on 24 June 1954 at Constitution Hall, Washington, D.C., USA. ଏହି ସୁସମାଚାର ଏକ ଗଭୀର ଅନ୍ୟ ଗଭୀରକୁ ଡାକଇ ଆମମାନଙ୍କ ଅତିପ୍ରିୟ ଭାଇ ତଥା ବିଂଶତି ଶତାବ୍ଦୀର ଭବିଷ୍ୟତ ବକ୍ତା ୱିଲିୟମ୍ ମେରିଅନ୍ ବ୍ରାନହାମ୍ଙ୍କ ଦ୍ୱାରା 24 June 1954 କନଷ୍ଟିଚ୍ୟୁସନ୍ ହଲ୍ ୱାଶିଂଟନ୍ ଡିସି ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଚାରିତ ହୋଇଥିଲା। ଓଡ଼ିଆ ଭାଷାରେ ଅନୁଦିତ ଏହି ସମାଚାରକୁ ଶୁଣନ୍ତୁ ଓ ଆଶିଷ ଲାଭ କରନ୍ତୁ। ଦୁଇଟି ବିଭିନ୍ନ ଧର୍ମାତ୍ମା ଆଦୌ ନାହାନ୍ତି ତାହା ତ କେବଳ And that same Holy Lived Simeon that night or that morning to the Christ has led you here tonight. Because you believe the promise of the Holy Spirit. ଆଉ ସେହି ସମାନ ଆତ୍ମା ଶିବନଙ୍କୁ ସେଦିନ ରାତ୍ରିବେଳା କିମ୍ବା ସେଦିନ ସକାଳବେଳା ଖ୍ରୀଷ୍ଟଙ୍କ ନିକଟକୁ ଆଣିଥିଲେ ସେହି ଆତ୍ମା ଆଜି ରାତ୍ରି ସମୟରେ ଆପଣମାନଙ୍କୁ ଏହି ସ୍ଥାନକୁ ଆଣିଅଛନ୍ତି ଯେହେତୁ ଆପଣମାନେ ପବିତ୍ର ଆତ୍ମାଙ୍କର ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତି। And he's just as obligated to you as he was to Simeon. The same, because he's God, and he has to keep his word. ପୁଣି ସେ ଯେପରି ସିମନଙ୍କୁ ଅନୁଗ୍ରହକାରୀ ହୋଇଥିଲେ ଠିକ ସେହିପରି ଅନୁଗ୍ରହକାରୀ ସେ ଆପଣମାନେ ନିମନ୍ତେ ମଧ୍ୟ ଅଟନ୍ତି ଯେହେତୁ ସେ ଈଶ୍ୱର ଅଟନ୍ତି ପୁଣି ତାଙ୍କୁ ନିଜସ୍ୱ ବଚନକୁ ଅବଶ୍ୟ ରକ୍ଷା କରିବାକୁ ଅଛି। Then I can see Simeon. He craved, he desired to see the Christ. ତତ୍ପରେ ମୁଁ ସିମନଙ୍କ ପ୍ରତି ଲକ୍ଷ୍ୟ କରିପାରେ ସେ ବିନୀତ ଭାବେ ପ୍ରାର୍ଥନା କରିଥିଲେ ସେ ଯୀଶୁଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିଥିଲେ। ଈଶ୍ୱରଙ୍କ ବଚନ ତାଙ୍କୁ ଯାହା କିଛି କହିଥିଲେ ସେଥିରେ ସେ ବିଶ୍ୱାସ ରଖିଥିଲେ। ବଚସାକାରୀଗଣ ଯେ ସେମାନେ ତାଙ୍କୁ କ'ଣ କହିଥିଲେ ସେଥିପ୍ରତି ସେ ଆଦୌ ଧ୍ୟାନ ଦେଇନଥିଲେ ସେ ଈଶ୍ୱରଙ୍କ ବଚନ କେବଳ ବିଶ୍ୱାସ କରିଥିଲେ। ଖ୍ରୀଷ୍ଟଙ୍କୁ ଦର୍ଶନ କରିବା ନିମନ୍ତେ ତାଙ୍କ ହୃଦୟରେ ଏକ ପ୍ରକାର ଅଭିଳାଷ ଥିଲା ଆଉ ସେ ଯେ ସେପରି କରିବେ ଏଥିରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା। ଦାଉଦ ଯେପରି କହିଥିଲେ ଯେତେବେଳେ ଏକ ଗଭୀର ଅନ୍ୟ ଗଭୀରକୁ ଡାକଇ ଠିକ ସେହିପରି ଏଠାରେ ଉପସ୍ଥିତ ଥିବା ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ଅଲୌକିକ ସୁସ୍ଥକାରୀ ଶକ୍ତି ଉପରେ ବିଶ୍ୱାସ କରନ୍ତି ଆପଣମାନେ କରନ୍ତି ନା? You believe in divine healing. ଆପଣମାନେ ଅଲୌକିକ ସୁସ୍ଥତାରେ ବିଶ୍ୱାସ ରଖନ୍ତି ନା? The very reason that you believe in divine healing proves there is a divine healing. ଅଲୌକିକ ସୁସ୍ଥତାରେ ଆପଣମାନେ ବିଶ୍ୱାସ ରଖିବାର ପ୍ରକୃତ କାରଣଟି ପ୍ରକାଶ କରିଥାଏ ଯେ ଅଲୌକିକ ସୁସ୍ଥତା ବିଷୟ ରହିଛି। When we come to America, we found the American Indian. ଆମମାନେ ଆମେରିକାକୁ ଆସିବା ସମୟରେ ଏଠାରେ ଆମମାନେ ଭାରତୀୟ ଆମେରିକୀୟ ଅଧିବାସୀମାନଙ୍କୁ ଦେଖିଥିଲୁ। He was worshiping something. Of the sun, the moon, and nature. ସେମାନେ ସୂର୍ଯ୍ୟ ଚନ୍ଦ୍ର ପୁଣି ସେପରି ଅନେକ ବିଷୟରେ ଉପାସନା କରୁଥିଲେ। Because in him he's a human being, and he knows he had a maker, so there was something within his human heart called out to worship. ଯେହେତୁ ତା ମଧ୍ୟରେ ମନୁଷ୍ୟ ଜାତିରେ ସ୍ୱଭାବ ବାସ କରୁଥିଲା ପୁଣି ତାହା ଜଣେ ଯେ ସ୍ରଷ୍ଟା ଅଛନ୍ତି ସେପରି ଏକ ସେ ଧାରଣାକୁ ତା ମଧ୍ୟରେ ରଖିଥିଲା ତେଣୁ ତାର ମନୁଷ୍ୟରୂପୀ ସ୍ୱଭାବରେ ଏପରି ଏକ ଆବେଗ ବାସ କରୁଥିଲା ଯାହାକି ଉପାସନା ନିମନ୍ତେ ତାହାକୁ ପ୍ରେରିତ କରୁଥିଲା। ଏହାର ମରଣଶୀଳ ପ୍ରତ୍ୟେକ ମନୁଷ୍ୟ ସ୍ୱଭାବ ହୋଇପାରେ ଆପଣ ନିଜର ମୋଟର ଗାଡ଼ିକୁ ନିଜର କାର୍ଯ୍ୟକୁ ନିଜର ଗୃହକୁ କିମ୍ବା ଅନ୍ୟ ଯେକୌଣସି ବସ୍ତ୍ର ଉପାସନା କରୁଥାଇ ପାରନ୍ତି ମାତ୍ର ଯେକୌଣସି ବସ୍ତ୍ର ଉପାସନା ଆପଣ କରିବେ। So if there's any idol, take it out and let Jesus Christ have first place. ତେଣୁ ଯେକୌଣସି ଧରଣର ପ୍ରତିମୂର୍ତ୍ତି ଯଦି ଆପଣଙ୍କ ହୃଦୟ ରହିଥାଏ ତେବେ ସର୍ବପ୍ରଥମେ ତାହାକୁ କାଢି ବାହାର କରନ୍ତୁ ପୁଣି ଯୀଶୁଖ୍ରୀଷ୍ଟଙ୍କୁ ସର୍ବପ୍ରଥମ ସ୍ଥାନ ଅଧିକାର କରିବାକୁ ଦିଅନ୍ତୁ। ସକଳ ପ୍ରକାରର ବିଷୟରୁ ପ୍ରଥମ ସ୍ଥାନ ତାହାଙ୍କୁ ଦିଅନ୍ତୁ। ତତ୍ପରେ ଦାଉଦ କହିଲା ପରି ଗଭୀର ନିମନ୍ତେ ଏକ ଗଭୀର କ୍ଷୀଧା ଜାଗ୍ରତ ହେବ। ଦାଉଦ ଏପରି କହନ୍ତି ତୁମ ନିର୍ଜଳ ସମୂହର ଶବ୍ଦରେ ଏକ ଗଭୀର ଅନ୍ୟ ଗଭୀରକୁ ଡାକଇ ସୁତରାଂ ଏକ ଗଭୀର ଅନ୍ୟ ଗଭୀରକୁ ଡାକଇ ଉଦାହରଣ ସ୍ୱରୂପ ଏପରି ଏହି ସ୍ଥାନରେ ଏକ ଗଭୀର ଅବସ୍ଥିତ ଯଦି ରହିଛି ପୁଣି ଆହ୍ୱାନ କରୁଅଛି
ତେବେ ସେହି ଆହ୍ୱାନର ପ୍ରତ୍ୟୁତ୍ତର ଦେବାକୁ କୌଣସି ଏକ ସ୍ଥାନରେ ଏକ ଗଭୀରକୁ ହେବା ବାଞ୍ଛନୀୟ ହୋଇପାରେ। ଏହାର ସପକ୍ଷରେ ମୁଁ ନିଜକୁ ଅଧିକ ସୁସ୍ପଷ୍ଟ କରିପାରିବି। ମୁଁ ପ୍ରକୃତିର ଜଣେ ପ୍ରମୁଖ ପ୍ରେମକାରୀ ଅଟେ। ଜଙ୍ଗଲ ମଧ୍ୟକୁ ଚାଲିଯାଇ ମୁଁ ସୂର୍ଯ୍ୟାସ୍ତ ବେଳାକୁ ଲକ୍ଷ୍ୟ କରିଥାଏ। ଜଙ୍ଗଲୀ ପଶୁମାନଙ୍କୁ ଚିତ୍କାର କରୁଥିବା ଶବ୍ଦକୁ ମୁଁ ଶୁଣିଥାଏ। ମୋର ମାତା ଆଂଶିକ ଭାରତୀୟ ଅଟନ୍ତି। ତେଣୁକରି ଏହା ଏପରି ମୋ ରକ୍ତରେ ସେପରି କିଛି ସ୍ୱଭାବ ନିହିତ ଅଛି, ଅର୍ଥାତ୍ ମୁଁ ପ୍ରକୃତିକୁ ଭଲ ପାଏ। ତତ୍ପରେ ବନ୍ୟପଶୁମାନଙ୍କ ଚିତ୍କାର ଶବ୍ଦକୁ ମୁଁ ଯେତେ ଶୁଣେ ସେତେବେଳେ ମୋ ପ୍ରାଣ ଏପରି ଆକର୍ଷଣଟିଏ ରହିଛି ଯାହାକୁ ଯାହାକି ମୋତେ ଉତ୍ତେଜିତ କରିଥାଏ। ମୁଁ ଏହାକୁ ସମ୍ଭାଳି ପାରେ ନାହିଁ। ଏଇ କିଛି ଦିନ ତଳେ ମୁଁ କଲରାଡୋରେ ଥିଲି। ଆଉ ମୁଁ ଏକ ପାହାଡ ଉପରେ ଠିଆ ହୋଇଥିଲି, ପୁଣି ସେଠାରେ ଏକ ବୃଦ୍ଧା ଇଗଲ ମାଆକୁ ନିରୀକ୍ଷଣ କରୁଥିଲି ଯେତେବେଳେ ସେ ଆପଣାର ଶାବକଗଣଙ୍କୁ ବସାରୁ ବାହାରକୁ ଆଣୁଥିଲା, ପୁଣି ଆପଣା ଡେଣା ଦ୍ୱାରରେ ବହି ସେମାନଙ୍କୁ ସବୁଜ ଘାସର ଭରା ଉପତ୍ୟକାରେ ଆଣି ବସାଇଥିଲା। ତତ୍ପରେ ସେ ପାହାଡ଼ର ଚୋଟିକୁ ଫେରିଯାଇଥିଲା, ପୁଣି ସବୁଠାରୁ ଉଚ୍ଚତର ଶୃଙ୍ଗକୁ ସେ ପହଞ୍ଚି ପାରିଥିଲା ଭଳି ଗିରିସିଂହକୁ ସେ ଉଡି ଯାଇଥିଲା ଆଉ ସେଠାରେ ବସି ପଡ଼ିଥିଲା। ସେ ଜଗି ରହିବାରେ ଲାଗିଥିଲା। ହଁ, ମୋର ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମୁଁ ତାହାକୁ ଦେଖୁଥିଲି। ମୋର ଘୋଡ଼ାଟି ଗଛରେ ବନ୍ଧା ହୋଇଥିଲା, ମୁଁ ନିରୀକ୍ଷଣ କରୁଥିଲି। ଆଉ ମୁଁ କହିଥିଲି, ହେ ପ୍ରଭୁ, ଏହାକୁ ମୁଁ ପସନ୍ଦ କରେ। ପୁଣି ମୁଁ ଯେ ଧାରଣା କରିପାରେ ଏପରି ଅନୁଭୂତ ହୋଇଥିଲା। ଆପଣମାନେ କଦାପି ଇଗଲର ବସା ନିକଟରେ ଯଦି ଉପସ୍ଥିତ ରହିଥିବେ, ସେମାନେ ଅତି ଶିଖର ସ୍ଥାନରେ କଣ୍ଟା ଡାଳରେ ପୁଣି କୁଟା କାଠିର ତାହାକୁ ପ୍ରସ୍ତୁତ କରନ୍ତି। ଆଉ ସେହି ଦୁର୍ବଳ ଶାବକ ଗୁଡାକ ସେହି କଣ୍ଟା ଆଉ ସେହି ସବୁ ବସ୍ତୁ ଉପରେ ଦେଇ ପାର ହୁଅନ୍ତି। ସେମାନେ ଅନ୍ୟ କିଛି ବିଷୟକୁ ଆଦୌ ବୁଝନ୍ତି ନାହିଁ। କିନ୍ତୁ ଦିନେ ମା ଆପଣଙ୍କ ଡେଣା ଦ୍ୱୟକୁ ବିସ୍ତାରିଥିଲା ଆଉ ସେମାନେ ସେହି ଡେଣା ଦ୍ୱୟରେ ପଶିଥିଲେ, ତତ୍ପରେ ତଳକୁ ଓହ୍ଲାଇ ଆସିଥିଲେ। ସେହି ଶାବକ ଗୁଡାକୁ ମୁଁ ଲକ୍ଷ୍ୟ କରିଥିଲି, ପୁଣି ସେମାନେ ପେଣ୍ଟିକଷ୍ଟାଲ ଉଦ୍ଦୀପନା ପରି ସମୟକୁ ବିତାଉଥିଲେ। ସେମାନେ ସେହି କୋମଳ ଘାସ ଉପରେ ଚାରିଆଡ଼କୁ ଦୌଡୁଥିଲେ, ଠିକ୍ ସେହି ସ୍ଥାନରେ ଉଡୁଥିଲେ, ପୁଣି ଏକ ଗାୟକକୁ ସେମାନେ କବଳ ଶୁଣାଉଥିଲେ, ପୁଣି ପରସ୍ପର ଉପରେ ଡେଉଁଥିଲେ, ଅତି ସ୍ୱତନ୍ତ୍ର ଭାବରେ ସେପରି କରି ଚାଲିଥିଲେ। ମୁଁ ଚିନ୍ତା କଲି, ହଁ, ତାହା ତ ଉପଯୁକ୍ତ ବିଷୟ। Now there is like a man in the old nest of the world, knows nothing but that what the devil can give him. ସେହି ସ୍ଥାନରେ କେହି ଜଣେ ବ୍ୟକ୍ତି ଜଗତର ପୁରୁଣା ବସା ମଧ୍ୟ ରହିଛି, ପୁଣି ଶୟତାନ ତାହାକୁ ଦେଇପାରିବା ବିଷୟ ବିନୁ ଆଉ କିଛି ସେ ଜାଣେ ନାହିଁ। But one day God picked him up and set him down in the shady green pasture. ମାତ୍ର ଏକଦା ପରମେଶ୍ୱର ତାହାକୁ ଉଠାଇ ଆଣନ୍ତି, ପୁଣି ସବୁଜ ଘାସରେ ଭରପୁର ଏକ ଉପତ୍ୟକା ଆଣି ତାହାକୁ ଉପସ୍ଥିତ କରାନ୍ତି। ଆରେ ବା, ସେ କିପରି ଉଲ୍ଲସିତ ହୋଇଥାଏ! ସେ ସ୍ୱତନ୍ତ୍ର ଅଟେ, ସେଠାରେ ସେ କୌଣସି ଅସୁବିଧାକୁ ବା ଅନିଷ୍ଟକୁ ଆଦୌ ଇଚ୍ଛା କରିନଥାଏ। ମୁଁ ଚିନ୍ତା କଲି, ହଁ, ସେହି ଶାବକ ଗୁଡାକ କାହିଁକି ଭୟାତୁର ନୁହନ୍ତି?
ବିସ୍ମିତ ହୋଇଥାଏ ଯେ ସେମାନେ ସେହି ଚତୁର୍ଦ୍ଦିଗସ୍ତ ବିନୀତ ଭାବ ଗୁଡାକ ଯଦି ଅନୁମାନ କରିପାରିଥାନ୍ତି ଯାହାକି ସେମାନଙ୍କୁ ଉପରକୁ ଉଠାଇ ନିଏ ତଥାପି ପ୍ରତିଟି ମୁହୂର୍ତ୍ତରେ ସେମାନେ ଥରକୁ ଥର କରି ଉପରକୁ ଚାହିଁ ଦେଖନ୍ତି ପୁଣି ସେହି ବୃଦ୍ଧା ମାତା ଜଣକ ସେଠାରେ ବସି ରହି ସେମାନଙ୍କୁ ଜଗି ରହିଥାଏ ମୁଁ ଚିନ୍ତା କଲି ହଁ ପରମେଶ୍ୱର ପ୍ରଶଂସନୀୟ ହୁଅନ୍ତୁ ତାହା ତ ଉଚିତ ବିଷୟ ସେ ଜଗତର ବସା ମଧ୍ୟରୁ ମୋତେ ବାହାର କରି ନେଇଥିଲେ ପୁଣି ସେ ମହିମାର ସକଳ ଦୁର୍ଗକୁ ଆରୋହଣ କରିଥିଲେ ଉର୍ଦ୍ଧ୍ୱ ସ୍ଥାନରେ ବସିଥିଲେ କୌଣସି ପ୍ରକାର ସଙ୍କଟ ତାଙ୍କର ଜନ୍ମିତ ସନ୍ତାନଙ୍କ ଉପରକୁ ଯେପରି ନ ଆସେ ତେଣୁ ସେଗୁଡ଼ିକର ସେ ଧ୍ୟାନ ସହିତ ଦେଖୁଥିଲେ ମୁଁ ଚିନ୍ତା କଲି କେହି ଜଣେ ବନ୍ୟ ପଶୁ ସେ ଇଗଲ ଶାଳ ଗୁଡାକ ମଧ୍ୟରୁ ଯଦି କୌଣସି ଗୋଟିକୁ ଆକ୍ରମଣ କରିବାକୁ ପ୍ରବୃତ୍ତ ହୁଏ ସେ ତାହାକୁ ମୃତ୍ୟୁମୁଖୀ କରିଦେବ ମୁଁ ଚିନ୍ତା କଲି ତାହା ହିଁ ଯଥୋଚିତ ବିଷୟ ଶୈତାନ କୌଣସି ଜଣେ ବିଶ୍ୱାସକୁ ଆକ୍ରମଣ କରୁ ଆଉ ସେ ଯୀଶୁଖ୍ରୀଷ୍ଟଙ୍କୁ ଆପଣଙ୍କର ହସ୍ତ ଦେହରେ ସମ୍ଭାଳି ରଖିଥିବ ତାହା ହିଁ ସତ୍ୟ କଥା ହଁ ତାହାକୁ ଆକ୍ରମଣ କରିବାକୁ ଦିଆଯାଉ କିଛି କ୍ଷଣ ଉତ୍ତରେ ସେ ସତର୍କ ନଜର ରଖୁଥିଲା ତାହାର ପ୍ରକାଣ୍ଡ ବିଚକ୍ଷଣ ଦୃଷ୍ଟି ଚତୁର୍ଦ୍ଦିଗକୁ ଧ୍ୟାନ ଲଗାଇ ରହିଥିଲା ସେ ପାଇପାରିଲା ଭଳି ସବୁଠାରୁ ଉଚ୍ଚତର ପାହାଡ଼ ଉପରକୁ ଚାଲିଯାଇଥିଲା ଯେହେତୁ ସେ ଚତୁର୍ଦ୍ଦିଗକୁ ସତର୍କ ଦୃଷ୍ଟି ରଖିପାରୁଥିଲା ତାହାର ତୀକ୍ଷ୍ଣ ଇଗଲ ଚକ୍ଷୁଦୟ ସତର୍କ ନଜର ରଖୁଥିଲା ତତ୍ପରେ କିଛି ସମୟ ଉତ୍ତାରେ ତାହାକୁ ଆପଣା ମୁଣ୍ଡକୁ ଟେକିଥିବାର ମୁଁ ଦେଖିଥିଲି ମୋହର ଦଶ ଗୁଣ ଶକ୍ତି ବିଶିଷ୍ଟ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ତାହାକୁ ମୁଣ୍ଡ ଟେକି ଚାରିଆଡ଼କୁ ସତର୍କ ଦୃଷ୍ଟି ପକାଉଥିବାର ଦେଖିଥିଲି ସେ ଶୂନ୍ୟରେ ନିଜର ଡେଣାକୁ ଫଡ୍ ଫଡ୍ ଶବ୍ଦ କରୁଥିଲା ମୁଁ ଚିନ୍ତା କଲି ଏହା କିପରି ଧରଣ ବିଷୟ ପଛରେ ଉତ୍ତର ଦିଗରୁ ଉତ୍ତର ପବନ ବହିବା ଲାଗିଥିଲା ମେଘ ଗର୍ଜନ କରିଥିଲା ସେ ଏକ ଭୀଷଣ ଚିତ୍କାର କରିଥିଲା ପୁଣି ସେ ସେହି ସ୍ଥାନ ମଧ୍ୟକୁ ଉଡି ଆସିଥିଲା ସେହି ଘାସପୂର୍ଣ୍ଣ ବିସ୍ତାର ତୃଣମୟ ସ୍ଥାନରେ ସେ ଆପଣା ବିଶାଳ ପକ୍ଷଦୟକୁ ମିଳାଇ ଦେଇଥିଲା ଆଉ ଶାବକ ଇଗଲ ଗୁଡାକ ମଧ୍ୟରୁ ପ୍ରତ୍ୟେକ ଜଣ ପକ୍ଷ ଉପରକୁ ଚଞ୍ଚଳ ଉଠି ପଡିଥିଲେ ଏପରି ହୋଇପାରେ ବସା ଛାଡିବା ପୂର୍ବେ ସେହି ଇଗଲ ଶାବକ ଗୁଡାକ ଏଥିପାଇଁ ନିର୍ଦ୍ଦେଶ ଦତ୍ତ ହୋଇଥିଲେ ସେମାନେ ନିଜର ଛୋଟ ଛୋଟ ପାଦ ଗୁଡାକ ସେହି ପକ୍ଷଦ ମଧ୍ୟରେ ଧରାଇ ଦେଇଥିଲେ ନିଜ ନିଜ ମୁହଁକୁ ତଳକୁ କରି ରଖିଥିଲେ ଛୋଟ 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 ଥଣ୍ଟ ଗୁଡାକୁ ଡେଣ ଗୁଡାକର ଚାରିପାଖରେ ମଜବୁତ କରି ରଖିଥିଲେ ତତ୍ପରେ ଇଗଲ ଶାଳ ଗୁଡାକୁ ନିଜ ଡେଣ ଉପରେ ଧରି ସେ ଉପରକୁ ଉଠିଥିଲା ପୁଣି ଅତି ସହଜରେ ବଢିଥିଲା ସେହି ପବନକୁ ଭେଦ କରି ଅବାଧରେ ସେ ବହୁଥିବା 50 ମାଇଲ ବେଗର ପବନକୁ ଅତିକ୍ରମ କରିଥିଲା ପାହାଡ଼ର ଶୃଙ୍ଗକୁ ପାହାଡ଼ ଛିଦ୍ରକୁ ସେ ଚାଲିଯାଇଥିଲା ଏକ ଶିଶୁର ନ୍ୟାୟ ମୁଁ କାନ୍ଦି ପକାଇଥିଲି ମୁଁ ଚିନ୍ତା କଲି ଏକଦା ଗୌରବମୟ ଦିନରେ ଏହି ଉଦ୍ଦୀପନାଟି ଯେତେବେଳେ ଶେଷ ହୋଇଯାଇଥାଏ ଆପଣ ଶକ୍ତିଯୁକ୍ତ ବିରାଟ ପକ୍ଷ ଦୟକୁ ସେ ମିଳାଇ ଆପଣ ମହିମା ଆପଣ ମହାମହିମ ସ୍ଥାନରେ ଓହ୍ଲାଇ ଆସିବେ ଆଉ ଶାବକ ଇଗଲ ଗୁଡାକ ନିଜ ଚଞ୍ଚୁକୁ ସେଥିରେ ଧସାଇ ଦେବେ ପୁଣି ତାଙ୍କ ସହିତ ମହିମାର ସ୍ଥାନକୁ
उड़ीजे एक गभीर अन्य गभीर को डाक जदि गभीर डाक था तेज उत्तर देवा अन्य एक गभीर को रहा वांछनीय अटे In other words, before there was a tree to grow on the earth, there had to be an earth to grow in first. अन्य अर्थ रे पृथ्वी पृष्ठ रे गछ टे जते बेले बढ़िया को मनस्थ करा जायथिला तबे सेई गछ को बढ़िया पूर्वे भूमि टे हेबा आवश्यक थिला. God never made the tree for the earth, he made the earth for the tree. भूमि पई गछ टे को परमेश्वर आदो सृष्टि करन थिले से गछ पई भूमि को सृष्टि करथिले. He made the earth and commanded the earth to bring forth the tree. से भूमि को सृष्टि करी सेथिरे गछ गुड़ा को उत्पन्न हेबा पई भूमि को आदेश दैथिले. And the earth was a calling till the tree came forth. तत्परे भूमि टी राखी थिला तेनु गछ टी उत्पन्न होई थिला. Before there was a fin on a fish's back, there was no water for him to swim in. माछर शरीर रे पक्ष टी उत्पन्न हेबा पूर्वे ताहा को पहिरिया निमन्ते जलर कोनसी अवस्थिति नथिला. The reason he got a fin is because there was water for him to swim in to use it. पक्ष टी ताहार शरीर रही थिबार उद्देश्य पहिरिया पई निमन्ते ताहा पई जलर साधन थिला. एहाको व्यवहार रो क्षम कया को जल थिला. Everything that we have is for our purpose and for our cause. प्रतिटि साधन जहा किछि आमे लाभ करिछु ता एक निर्दिष्ट उद्देश्य पुनि उपयुक्त कारण पई रहिछि. Here some time ago I was reading where a little boy eats erasers off of pencils. एठारे किछि दिन पूर्वे कोनसी बालक संबंध रे एक एक विवरणी को पाठ करूथिलि जे कि पेंसिल रो सिसा को खाउथिला. He'd all the rubber he could find. से पाई पारुथिला सबु रबर को खाई पकाउथिला. He even eat the pedal off of a bicycle. एपरि कि साइकल पेडल रे थिबा रबर गुडा को सुद्धा से खाई पकाउथिला. And he didn't know what was wrong with the little lad. सेही बावाकिटर मध्य रे रहिथा रोग को सने केही बुझी पारि नथिले. So they took him down for an examination to the doctor at the clinic. सुतरांग परीक्षा करि देखिबा पई समय ताहा को नेइथिले एक आरोग्य निकेतन रो चिकित्सक पाख को नेइथिले. परे परीक्षा कला उत्तरे समय बुझीथिले जे शिशुटी अपना शरीर रे सल्फर आवश्यक करुछि. पुनी रबर रे सल्फर परिमाण रहिछि आउ सल्फर हासिल करिया को से रबर को खाउथिला. यार कारण टी एपरी ताकु बुझंतु. सल्फर रो आवश्यक करिबा अभिप्राय रे तहे जदि कोनोसी अभाव परिलक्षित हुए ते ताकु भरिबा को सल्फर ही दरकार होई थाए. एथिबेले ताकु आवश्यक को व्यक्त करिबा को पडिथला. मुझे कौन अर्थ कर बुझले कि तेणु सेपरी हेबा पूर्वे एक गभीर अन्य गभीर को डाक एथिपूर्वे कि गभीर टे डाक तार उत्तर देवा गभीर टे निहाति पक्षे हेबा आवश्यक. And then as sure as you people a few years ago who probably was sinners तत्परे किछि वर्ष पूर्वे आपण मान मध्ये कतेक व्यक्ति जेपरी कि संभवत पापीगण थिले. Maybe you were in some formal church that did not believe in the baptism of the Holy Spirit but you heard the message. होई पारे कोनसी नामधारी मंडळी रे संबंध स्थापन कर रहिथिले जे कि पवित्र आत्माक बपतिस्म रे विश्वास रखन थिला तथापि आपण संदेश को सुनुथिले. There was something in there called out for more of God. सेइ स्थान रे एपरि एक अभावनीय अवस्था रहिथिला जहा कि ईश्वरक विषय रे अधिक किछि सुनिबा को आग्रही थिला. You might have been living in a justified state before God, but you wanted the baptism of the Spirit and you hungered for it. होइ परे परमेश्वरक सम्मुख रे आपण न्यायचित रूपे वास कर रहिथिले तथापि आपण त आत्माक बपतिस्म को आवश्यक करथिले पुनि एथि पई आपण अधिक खेदित थिले. Now the very reason that there is a Holy Spirit is because you were hungering for it. पुनि पवित्र आत्माक अवस्थिति जे रहिछि ता प्रकृत कारण एपरि थिला जेतु आपण एहा पई खेदित रहुथिले एवं अनुसंधान करुथिले. You were never hungry for it unless there was something in you to call for it out there.
ଆପଣ ଏଥିପାଇଁ ଆଦୌ ଆଗ୍ରହୀ ହୋଇନଥାନ୍ତେ। ଯେତେବେଳେ ସୁଦ୍ଧା ଆପଣଙ୍କ ମଧ୍ୟରେ ତାହାର ଅଭିଳାଷା ହେବାକୁ ସେପରି କ୍ଷୁଦ୍ର ଲିପ୍ସା ଜାଗ୍ରତ ନ ହୁଏ, ସେହି ସ୍ଥଳରେ କ୍ଷୁଦ୍ର ଲିପ୍ସା ନ ରହେ। ମୁଁ ଯେ କ'ଣ ଅର୍ଥ କରିଥାଏ ତାହାକୁ ଆପଣମାନେ ବୁଝନ୍ତି କି? ଆଉ ତତ୍ପରେ ଆଜି ରାତିରେ ଆପଣମାନେ ଏହି ସ୍ଥାନରେ ଉପସ୍ଥିତ ଥିବା ପ୍ରକୃତ କାରଣଟି ଏପରି ଅଟେ, ଆପଣମାନେ ଅଲୌକିକ ଆରୋଗ୍ୟତାକୁ ବିଶ୍ୱାସ କରନ୍ତି। ପୁଣି ବାଇବଲରେ ଏହା ଉପରେ ସେପରି ଧରଣର କିଛି ବିଷୟକୁ ଯଦି ଶିକ୍ଷା ଦିଆଯାଇ ନଥିଲା, ପୁଣି ଆପଣମାନଙ୍କ ପରି ଦଳଟିଏ ଅଲୌକିକ ସୁସ୍ଥତା ଉପରେ ଯଦି ବିଶ୍ୱାସ କରିନଥିଲେ, ତେବେ କୌଣସି ଏକ ସ୍ଥାନରେ ସେହି ଝରଣାଟି ନିଶ୍ଚିତ ରୂପେ ରହିଛି, ଅନ୍ୟଥା ସେଥିପାଇଁ ଆପଣଙ୍କଠାରେ ସେପରି ଇଚ୍ଛାଟିଏ ଆଦୌ ଜାଗ୍ରତ ହୋଇନଥାନ୍ତା। ପରମେଶ୍ୱରଙ୍କ ଦ୍ୱାରା ସୁସ୍ଥ ହେବା ପାଇଁ ଆପଣମାନଙ୍କ ମଧ୍ୟରେ ଯଦି ସେପରି ଆଗ୍ରହଟିଏ ଥିଲା, ତେବେ ଆପଣମାନଙ୍କୁ ସୁସ୍ଥ କରିବାକୁ ଈଶ୍ୱର ବୋଲି ଜଣେ ଅଛନ୍ତି, ତାହା ହିଁ ସତ୍ୟ କଥା। ଯେହେତୁ ଏକ ଗଭୀର ଅନ୍ୟ ଗଭୀରକୁ ଡାକଇ, ସିମିଓନଙ୍କ ସହିତ ସେପରି ଧରଣର ଅବସ୍ଥାଟିଏ ନିହିତ ଥିଲା। ସେ ଜାଣିଥିଲେ ଯେ ଜଣେ ମସିହାଙ୍କର ଆଗମନ ହେଉଛି, ସେ ବୁଝିଥିଲେ ଯେ ସେ ମରିବା ପୂର୍ବେ ମସିହଙ୍କୁ ଯେ ଦର୍ଶନ କରିବେ, ସେ ପ୍ରକାର ବିଷୟକୁ ଈଶ୍ୱର ତାଙ୍କୁ ପ୍ରତିଜ୍ଞା କରି କହିଥିଲେ। ତେଣୁକରି ଏହାକୁ ଲକ୍ଷ୍ୟ କରନ୍ତୁ, ପୁଣି ସିମିଓନ ଯେତେବେଳେ ଚାଳିତ ହୋଇ ଆସିଥିଲେ, ତାହା ଏକ ବିସ୍ମୟଜନକ ବିଷୟ ନଥିଲା କି? ଯୀଶୁ ଯେତେବେଳେ ମନ୍ଦିରକୁ ଆସିଥିଲେ, ସିମିଓନ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳନା ପାଇ ଖ୍ରୀଷ୍ଟଙ୍କ ନିକଟ ଆସିଥିଲେ, ଯେଉଁ ପବିତ୍ର ଆତ୍ମା ତାଙ୍କୁ ପ୍ରତିଜ୍ଞାଟିକୁ ଦାନ କରିଥିଲେ, ତାଙ୍କ ଦ୍ୱାରା ସେ ଚାଳନା ପାଇ ଆସିଥିଲେ। ଆଉ ପବିତ୍ର ଆତ୍ମା ଯିଏ ଅଲୌକିକ ସୁସ୍ଥତାର ପ୍ରତିଜ୍ଞା ଦାନ କରିଥିଲେ, ଆଜି ରାତିରେ ଠିକ ଝରଣା ନିକଟକୁ ଆପଣମାନଙ୍କୁ ନେଇ ଆସିଅଛନ୍ତି। ଯେଉଁ ସ୍ଥାନରେ ଠିକ ଏହି ସମୟରେ ଇଚ୍ଛା କରୁଥିବା ପ୍ରତ୍ୟେକଙ୍କ ନିମନ୍ତେ ତାହା ଉନ୍ମୁକ୍ତ ଅଟେ। ସେହି ସମାନ ପବିତ୍ର ଆତ୍ମା ଯେଉଁମାନେ ଈଶ୍ୱରଙ୍କ ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତି, ତାଙ୍କର ସେପରି ପୁତ୍ରଗଣକୁ ତନ୍ମଧ୍ୟକୁ କଢ଼ାଇ ଆଣୁଅଛନ୍ତି। ମୁଁ ଯେ କ'ଣ ଅର୍ଥ କରିଥାଏ ତାହାକୁ ଆପଣମାନେ ବୁଝନ୍ତି କି? ଆପଣମାନଙ୍କ ମଧ୍ୟରୁ ଈଶ୍ୱରଙ୍କ ପ୍ରତ୍ୟେକ ପୁଅ ଝିଅ ଏଠାକୁ ଏ ନିମନ୍ତେ ଚାଳିତ ହୋଇ ଅଣାଯାଇଅଛନ୍ତି, ଯେହେତୁ ଈଶ୍ୱରଙ୍କ ପ୍ରତିଜ୍ଞାକୁ ଆପଣମାନେ ବିଶ୍ୱାସ କରନ୍ତି। ଆରେ ବା, ଏହାରି ଉପରେ ଆମମାନେ ଯେତେବେଳେ ମୁଁ ଯେତେବେଳେ ବିଚାର କରିଥାଏ, ତତ୍ପରେ ମୁଁ ଚିନ୍ତା କରେ, ଦୂରରେ ଅନତି ଦୂରରେ ସେଠାରେ ସ୍ଥିତ କୋଣରେ କେହି ଜଣେ ବୃଦ୍ଧା ନାରୀ ଉପସ୍ଥିତ ଥିଲେ, ସେ ଯେ ଅନ୍ଧୁଣୀ ଥିଲେ ଆମମାନେ ସେପରି କୁହାଯାଇଥିଲା, ଆଉ ତାଙ୍କର ନାମ ହାନ୍ନା ଥିଲା। ସେ ଜଣେ ଭବିଷ୍ୟତ ବକ୍ତି ଥିଲେ, ପୁଣି ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି ରହିଥିଲେ। ତାଙ୍କୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରାଇବାକୁ ଈଶ୍ୱର ବାଧ୍ୟତାର ବଶବର୍ତ୍ତୀ ହୋଇ ରହିଥିଲେ। ଆଉ ପବିତ୍ର ଆତ୍ମା ହାନ୍ନାଙ୍କ ଉପରେ ସଞ୍ଚାଳିତ ହୋଇଥିଲେ। ସେଦିନ ପ୍ରାତଃକାଳରେ ସେଇ ଭବିଷ୍ୟତ ବକ୍ତିନୀଙ୍କୁ, ସେ ବୃଦ୍ଧା ଅନ୍ଧଣୀଙ୍କୁ ମୁଁ ଲକ୍ଷ୍ୟ କରିପାରେ, ପବିତ୍ରତ୍ମଙ୍କତା ଚାଳନା ପାଇଁ ଉପସ୍ଥିତ ଜନତାଙ୍କ ମଧ୍ୟରେ ସେ ଗତି କରି ଚାରିଆଡ଼କୁ ଚଲାବୁଲା କରି ଆସୁଥିଲେ। ନାରୀମାନଙ୍କ ଏକ ଦଳ ମଧ୍ୟରୁ ବାହାରି ଆସିଥିଲେ,
ପୁଣି ନିର୍ଝର ସମ୍ମୁଖକୁ ଆସି ଠିଆ ହୋଇ ପଡ଼ିଥିଲେ କାରଣ ପବିତ୍ର ଆତ୍ମାଙ୍କ ଦ୍ୱାରା ସେହି ସ୍ଥାନ ପାଖକୁ ସେ ଚାଳିତ ହୋଇ ଆସିଥିଲେ ହଁ ଆଜି ରାତିରେ ସେ ଏହିଠାରେ ଉପସ୍ଥିତ ସେ ମୃତ୍ୟୁରୁ ଜୀବିତ ହୋଇଅଛନ୍ତି ସେ ଆପଣମାନଙ୍କୁ ପ୍ରତିଜ୍ଞାଟିଏ ଦେଇଅଛନ୍ତି ପବିତ୍ର ଆତ୍ମା ଆପଣମାନଙ୍କୁ ସମେତ ରୂପେ ଏଠାକୁ କଢ଼ାଇ ଆଣିଅଛନ୍ତି ଆପଣମାନେ ଏହି ସ୍ଥାନରେ ଆଜି ରାତିରେ ଯଦି ଉପସ୍ଥିତ ନଥିଲେ ପୁଣି ପବିତ୍ର ଆତ୍ମା ଏହି ସ୍ଥାନକୁ ଆପଣମାନଙ୍କୁ ଯଦି କଢ଼ାଇ ଆଣିନଥାନ୍ତେ ତେବେ ବାହାରେ ଜଗତ କୌଣସି ଅନ୍ୟ ସ୍ଥାନରେ ଆପଣମାନେ ଆଜି ଏତେବେଳେ ଉପସ୍ଥିତ ଥାନ୍ତେ ମାତ୍ର ଏହି ଅସହ୍ୟ ଗରମ ଲାଗୁଥିବା ଭବନ ମଧ୍ୟରେ ପଙ୍ଖା କରୁଥିବା ଅବସ୍ଥାରେ ଆପଣମାନେ ବସିଅଛନ୍ତି ସେପରି କାହିଁକି ଯେ ଯୀଶୁଖ୍ରୀଷ୍ଟଙ୍କୁ ସଭାସ୍ଥଳକୁ ଆସି ତାଙ୍କର ବଚନକୁ ସିଦ୍ଧ କରିବାର ବିଷୟକୁ ଦେଖିବା ପାଇଁ ଆପଣମାନେ ଆଶା ପୋଷଣ କରି ଅପେକ୍ଷା କରୁଅଛନ୍ତି ସମାଲୋଚନା କରିବା ନିମନ୍ତେ କୌଣସି ପ୍ରସଙ୍ଗକୁ ଲାଭ କରିବା ଅଭିପ୍ରାୟକୁ ନେଇ ଆପଣମାନେ ଏହି ସ୍ଥାନକୁ ଯଦି ଆସିଥାନ୍ତି ତେବେ ଏକାଧିକ ସମାଲୋଚନାର ବିଷୟକୁ ସହାୟତା ନିଶ୍ଚିତ ରୂପେ ଆପଣମାନଙ୍କୁ ଦେଖାଇବ ସେ ନିଶ୍ଚିତ ରୂପେ ସେପରି କରିବ ଆପଣମାନେ ଯାହା କିଛି ବିଷୟକୁ ଅଭିଳାଷା କରିଥାନ୍ତି ତାହା ହିଁ ପାଆନ୍ତି ସେମାନେ ମଧ୍ୟ କେତେକ କହନ୍ତି ଭଲ କଥା କୌଣସି ବିଷୟ ନୁହେଁ ଯଦି ମୁଁ ଲାଭ କରେ ମୁଁ ପ୍ରାର୍ଥନା ଧାଡ଼ିକୁ ଯଦି ନ ଆସେ ସେ ପ୍ରକାର ବିଷୟକୁ ମୁଁ ଯଦି ଦେଖେ ତେବେ ଯାଇ ମୁଁ ବିଶ୍ୱାସ କରିବି ଆପଣମାନେ ଯାହା କିଛି ବିଷୟକୁ ଅଭିଳାଷ କରନ୍ତି ତାହାକୁ ପାଇଥାନ୍ତି ଆଜି ରାତିରେ ପବିତ୍ର ଆତ୍ମା ଅବତରି ଆସନ୍ତୁ ପୁଣି ସାମର୍ଥ୍ୟ ସହିତ ସ୍ୱୟଂକୁ ପ୍ରଘଟ କରନ୍ତୁ ନିଜର ମହିମା ତେଜକୁ ଏହି ସ୍ଥାନରେ ଢାଳି ଦିଅନ୍ତୁ ସେ ବିଷୟକୁ ଦେଖିବା ପାଇଁ ମୁଁ ଆଶା କରୁଅଛି ଅନେକ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମକୁ ଲାଭ କରନ୍ତୁ ପାପିଗଣ ଆପଣାର ପଥକୁ କ୍ରନ୍ଦରତ ଥାଇ କାଲବରୀ ଆଡ଼କୁ କଢ଼ାଇ ନିଅନ୍ତୁ ପୀଡ଼ିତଗଣ ଆରୋଗ୍ୟ ଲାଭ କରନ୍ତୁ ସମସ୍ତ ପ୍ରକାର ଚିହ୍ନ ପୁଣି ଆଶ୍ଚର୍ଯ୍ୟଜନକ ବିଷୟ ଗୁଡ଼ାକ ପ୍ରଘଟ ହେଉ ଯେହେତୁ ଯୀଶୁଖ୍ରୀଷ୍ଟ ଏହାକୁ ପ୍ରତିଜ୍ଞା କରିଅଛନ୍ତି ପୁଣି ମୁଁ ତାଙ୍କ ପ୍ରତିଜ୍ଞାକୁ ବିଶ୍ୱାସ କରେ ଆମମାନେ ପ୍ରାର୍ଥନା କରିବା As thy word is truth, confirm thy word with signs and wonders of the resurrected Jesus. ସ୍ୱର୍ଗସ୍ଥ ପିତା ଆପଣଙ୍କ ବଚନ ଯେପରି ସତ୍ୟ ଆପଣ ବଚନକୁ ପୁନରୁତ୍ଥିତ ଯୀଶୁଙ୍କ ସକଳ ପ୍ରକାର ଚିହ୍ନ ଆଉ ଆଶ୍ଚର୍ଯ୍ୟଜନକ ଶକ୍ତି ସହିତ ଦୂଢ଼ୀଭୂତ କରନ୍ତୁ ଆମମାନଙ୍କୁ ଜଣା ଯେ ସେ ଯେତେବେଳେ ଏହି ଜଗତରେ ଥିଲେ ସେ ନିଜକୁ ଜଣେ ମହାନ ବ୍ୟକ୍ତି ବୋଲି ଆଦୌ ଦାବି କରିନଥିଲେ ମାତ୍ର କଣ ଯେ କରିବା କଥା ସେ ବିଷୟକୁ ବିଭିନ୍ନ ଦର୍ଶନ ଗୁଡ଼ାକୁ ଦେଖାଇବା ଦ୍ୱାରା ଆପଣ ଯେ ତାଙ୍କୁ ଦେଖାଉଥିଲେ ସେ କଥାକୁ ସେ ଦାବି କରିଥିଲେ ସେ ଲୋକମାନଙ୍କ ଗୁପ୍ତ ମନୋଭାବକୁ ବିଚାରଧାରା ଗୁଡ଼ିକୁ ପୁଣି ସେମାନଙ୍କ ସକଳ ପ୍ରକାର ଅବସ୍ଥାକୁ ଜାଣୁଥିଲେ କେହି ଜଣେ ନାରୀ କେଉଁ ବେଳେ ଯେ ରକ୍ତସ୍ରାବର ରୋଗରେ ପୀଡ଼ିତ ହୋଇଥିଲେ ସେ ବିଷୟକୁ ସେ ଜାଣିଥିଲେ ପୁଣି ସେହି ଜଣଙ୍କ ଯେ ତାଙ୍କୁ ଛୁଇଁଥିଲେ ସେ କଥାକୁ ସେ ବୁଝିଥିଲେ ସେ ସେହି ସ୍ଥାନରେ ଦଣ୍ଡାୟମାନ ହୋଇ ରହିଥିଲେ ପୁଣି ସେ ଯେ ସ୍ୱୟଂକୁ ଗୁପ୍ତ କରି ରଖି ନପାରନ୍ତି ସେ କଥାକୁ ସେ ବୁଝିଥିଲେ କାରଣ ଯୀଶୁ ଠିକ୍ ତାଙ୍କରି ଆଡ଼କୁ ଏକଲୟରେ ଚାହିଁ ରହିଥିଲେ ସେ ବୁଝିଥିଲେ ତେଣୁ ସେ କହିଥିଲେ ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି ହେ ପିତା ଆଜି ରାତିରେ ସେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ବୋଲି ଆମକୁ ଜଣା କାରଣ ଉପସ୍ଥିତ ରହିବେ ବୋଲି ସେ ପ୍ରତିଜ୍ଞା କରି କହିଥିଲେ
In his word, we are sure. पुणि आम मानक लंगर तांकरी वचन रे आम मानक भरोसा लंगर तांक ठे स्थिरता लाभ करिछि आमे सेथिरे निश्चित अटु. We have seen him in the manifestation of his great resurrection here on earth, working among his people in his church. एहि जगत रे तांकरी महान पुनरुत्थान प्रकट करण सहित आम्भे माने तांकु वास्तव कार देखिछु तांकरि मण्डलीरे अपनार लोकमानक गहनारे थिबार देखिछु. And Lord, let us be today the light givers of this age. पुनि हे प्रभु ए जगतर आलोक प्रदानकारी मानक परि आम मानु हेबाकु देउंतु. That when the great drama is set at the end of the road and each one of us comes up before you. जेपरी कि एही यात्रा पथर शेष भाग रे एही श्रेष्ठ नाटकटी जतबेले शेष हुए तत्परे अम्मन मंदिर प्रत्येक जन आपणक सम्मुख जेबे उपस्थित हेउ. And the great screen is pulled out and all lives of this generation is brought back before us. पुनि विराट पर्दाटी जतबेले अपसरी जाए आ एही पुरुष रे थिबा अम्मनकर जीवन गुडाक अम्मन सामनाकु फेराई अणा जाए. God, let me hear my voice screaming against unrighteousness. Calling to people to believe on Jesus thy son. हे ईश्वर अधर्माचरणर चरण विरोधरे मोर चित्कार करथार रबटी को मते सुनिया को दियंतु आ लोकमानंकु आपनक पुत्र जीसुंक पर विश्वास करिया को आह्वान करथ वाक्य को सुनिबा को दियंतु. Bless the people here tonight. There's some intense heat. आज रातिरे एठा स्थित जनवृंदक आशीर्वाद करंतु सने असह्य गरम रेठारे बसी अछंति. And I pray God that you will give them a special blessing. आउ हे ईश्वर मु प्रार्थना करे जे आपन समानंकु एक विशेष धरण आशीर्वाद को प्रदान करिवे. May the soothing powers of the Holy Spirit take away all the thoughts of this. पवित्र आत्माकर सिक्तता विशिष्ट शक्ति यहारे सकल विचार को ग्रहण करंतु. And Lord, sanctify thy servant just now for the service coming on. हे प्रभु अपना दास को केतबेले निर्मल करि पकांतु जेतु उपासना गुडा कहबा को जाउ अछि. एठारे ठिया होइथ अवस्था रे आखि दुइटी जे सियाळ को फेरि जबो एपरि अनुमान करूछि. पुनि हे पिता मु प्रार्थना करे जे विनम्रता सहित अनुनय करे जे प्रत्येक जन को अपन निजर महान शक्ति तेजस्वी शक्ति को परिचित कराइबे. And if our unworthy servant has found grace in thy sight for tonight, may you take this unworthy person, move the being out and come in, Lord Jesus, and speak to your people. तत्परे अपन कहि अयोग्य दासटी अपन को दृष्टि रे आज राती रे जदि अनुग्रह पाई छी तबे एही अयोग्य व्यक्ति को आपण स्वीकार करंतु सकल अधमता को काढ़ी दूरेई दियंतु. पुणि हे प्रभु जीशु हृदय को आसंतु पुणि निज लोक मानन को कथा कहंतु. And when life is all over here on earth, the last prayer has been prayed. एही पृथ्वी पृष्ठ रे जीवन दशाटी जते बेले शेष हुए शेष प्रार्थनाटी करा जाय सारी थिबो. The battles are all done. The smoke's dried up, gone away. His arms are stacked. The Bible's closed. And we come up to your house. सकल युद्ध अवसान हो सारी थिबो विभीषिकार समाप्ति हो सारी थिबो संपूर्ण रूपे विलीन हो सारी थिबो अस्त्र शस्त्र गुड़ाक जमा हो सारी थिबो बाइबल टी मुद्रांकित हो सारी थिबो तत्परे आम माने आपण भवन को चली जिबो. The great morning. सही महान सकाल शुभारंभ रे चिरंतन आलोकमय और सुंदर बेला रे आपण निकट समवेत हेबु. When the chosen ones shall gather to their home beyond skies of port said. तत्परे मनोनीत गण दूर दिग्गल आकाश बक्ष रे आपना स्वर्गीय निवास जेते बेले एकत्रित हेबे कारण गीतिकार से परी कहिथिले. Lord, as you see that great table stretched out there for that supper. हे प्रभु हजार हजार माइल लंबा से विस्तीर्ण टेबुल टी को रात्र भोज उद्देश्य से स्थान रे विस्तारित होइथबार आम मान जेपरी देखी थाउ. Looking across the table each other
battle-scarred veterans. Tears of joy running down our cheeks. आकस्मिक भयावह युद्धर युद्धागणंकु मेजर उभय दिगरे बसि परस्परकु चाहुथिबा दृश्यकु आनंदाश्रुत गालगुडिकर उपरे देइ बहुथा रसै दृश्य देखिथाउ. The king come out in his beauty, holiness, walked down along the table and take his own hands and wipe the tears from her eyes, saying, don't cry no more, it's all over. Enter into the joys of the Lord. राजा बाहरि आसन्ति तांकर सौंदर्य पवित्रता मेजर निकटवर्ती देई चली जाए पुणी निजर हस्त को बढ़ाई सेमानक चक्षुरु से लोतक धारा को पोछी पकांति कहू थांति आउ कांद नाही ता बीती सारिथे आपा प्रभुंकर आनंद प्रवेश करम. The tall rover seemed nothing then, Father, when we get to the end of the way. हे पिता यात्रा सकल प्रकार कष्ट किछि नहि बोली अनुमान हेब जेते बेले यात्रा शेष रे आमे पहुंचिबु. Help us tonight, Lord, to forgetting those things which are in the past. Let us press the mark of the high calling now. विगत दिन मानंकर घटी सारिथिबा सकल प्रकार अधमता को हे प्रभु आज रात्रि रे मार्जना करी बाकु एवं पसारि पकांतु सहाय्य करंतु आमे समस्ते महान आह्वान लक्ष्य स्थल आड़ को अग्रसर हेउ. And may your spirit come and manifest your son Jesus Christ to these people. पुनी आपणकर आत्मा उल्हाई आसंतु पुनी एही लोकमानो निकट रे आपणकर पुत्र जीशु ख्रीष्ट को प्रकट करंतु. As I have tried as a mortal to tell them of you being the same yesterday, today and forever. जने मरणशील व्यक्ति होइथबा प्रमाणे आपण जे काली आजि पुनी सदा सर्वदा समान अटंती सेपरि कहिबा निमन्ते मु प्रयास करू अछि. जेतु आपणकर प्रियतम संतान जीशु ख्रीष्ट नाम रे आमने एहाकु याचना करू अछु. आमेन. The Lord bless you. प्रभु आपण मानंक आशीर्वाद करंतु. Just before the healing services. आउ आज राति रे आरोग्यतार सभा गुडा कर ठीक पूर्वे. Excuse me for being lazy, but there's something that's in my heart when I talk about you. एक शिशु परि व्यवहार करथवारु मते क्षमा करिवे तथापि तांका विषय रे मु किछि कहुथवा समय रे मो हृदय किछि विशेष तन अनुभूति होइथाय. When I was first called by my ministers, when they seen मोहर सेवकन को द्वारा मु जते सर्वप्रथमे आहुत होइथिलि से कथा को मन पकाए जते सने देखिथिले छोटो बागठे थिबा अवस्था रो दर्शन गुडा को प्रकट हेउथिला. Don't you never go to that, so that's the devil. से माने कहिथिले बिली सेआल को तुम्हे आदो मन निवेश कर नहि कहिले ताहा शैतान रो परिचय अटे. सेवक मानक द्वारा सेपरि शिक्षा जाय थिवारो दर्शन गुडा को जे भूल धारण विषय सेपरि कथा को मु केते कांश रे विश्वास करूथिलि. से दिन रात्रि काल से मो पाख को जेते बेले आसीथिले पुनि से के बोली मते कहिथिले आहा बा. तेणु से जे ठीक एही स्थान रे उपस्थित अछंती से कथा को मु जाने. पुनि तांकर उपस्थित विषय रे मते जणा आ मु तांकु जे स्नेह करे ता मध्ये मु जाने. मु चिंता कली मु जे शैतान किपरि होई पारे पुनि जेपरि हरे मु करि थाए सेई अनुसारे मु किपरि प्रभु जीशु को स्नेह करि पारे. किपरि मो हृदय तांक पई किपरि व्यथित होई पारे आउ से मो हृदय भावना को बुझंती. तत्परे से आसीथिले एवं मते भिन्न कथा को कहिथिले. मु तांक ठारे विश्वास करे जेतु ईश्वरक वाक्य सहित एहा तुलना को रक्षा करे. जेतु समानंकर वचन ईश्वरक वाक्य सहित आदौ तुलना रक्षा करे नहि जेतु सेही जगते मध्ये रे आमने बास करु. And now, Christian friend, I want to say to you all, because when it strikes me sometimes, you might wonder what happened. पुनि हे क्रिश्चियन बंधुगण एतले मु आपणमान मध्यरो प्रत्येक जनकु कहिया को चाहे कारण ताहा मो निकट जेते बेले प्रकट होइथा सेते बेले
କେମିତି ଆପଣମାନେ ସମ୍ଭବତଃ କ'ଣ ଘଟିଥିଲା ବୋଲି ବିସ୍ମୟ ପ୍ରକାଶ କରୁଥିଲେ। ମୁଁ ତାହାକୁ ଆଦୌ ବର୍ଣ୍ଣନା କରି ନପାରେ ମୋହର ବର୍ଣ୍ଣନା କରିବାର ପରିସରଭୁକ୍ତ ଏହା ନୁହେଁ। ମାତ୍ର ମୁଁ ଏପରି ଦୁର୍ବଳ ହୋଇପଡ଼େ ଯେ ମୁଁ ଚେଷ୍ଟା କରି ସୁଦ୍ଧା ଠିଆ ହୋଇପାରେ ନାହିଁ। ସମ୍ଭବତଃ ଜଣେ କିମ୍ବା ଦୁଇ ଜଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କଲା ପରେ ମୁଁ ସେପରି ଦୁର୍ବଳ ହୋଇପଡ଼େ। ଆପଣମାନେ ସେ ପ୍ରକାର ଅନୁଭୂତିକୁ ସମ୍ଭବତଃ ଅନୁଭବ କରି ନପାରନ୍ତି, ତଥାପି ବାକ୍ୟ ପାଠ କରନ୍ତୁ, ଏହା ସେ ବିଷୟକୁ ପ୍ରକାଶ କରିଥାଏ। ଭାବବାଦୀ ଦାନିଏଲ ଦର୍ଶନଟିଏ ଦେଖିଥିଲେ ବୋଲି ମୁଁ ବିଶ୍ୱାସ କରେ। ସେ କହିଥିଲେ ଅନେକ ଦିନ ପର୍ଯ୍ୟନ୍ତ ସେ ସେଥିପାଇଁ ଖୁବ୍ ବ୍ୟସ୍ତତାକୁ ଅନୁଭବ କରିଥିଲେ, ତାହା ସତ୍ୟ କଥା ଅଟେ ନା? ପୁଣି ଏକଦା ଯୀଶୁ ଅଧିକ ବିଶ୍ୱାସ ସହିତ ଥିବା ସେହି ନାରୀଟିକୁ ଦେଖିବା ନିମନ୍ତେ ଯେତେବେଳେ ଚତୁର୍ଦ୍ଦିଗକୁ ଘୁରାଫେରା କରି ଦେଖୁଥିଲେ, ପୁଣି ସେହି ଜଣକ ଯେ କିଏ ତାହାକୁ ଦେଖିବାକୁ ସେ ଇଚ୍ଛା କରୁଥିଲେ, ସେ କହିଥିଲେ ମୋ ଠାରୁ ଶକ୍ତି ନିର୍ଗତ ହେଲା ଏପରି ମୁଁ ଧାରଣା କରେ। ଆଉ ସେହି ସ୍ଥାନ ଲୋକ ସବୁ ଉପସ୍ଥିତ ଥିଲେ, ସେମାନେ ବିସ୍ମିତ ହେଉଥିଲେ। ଆହେ ଖ୍ରୀଷ୍ଟିଆନ ଗଣ, ସେହି ଜଣକ ମୁଁ ନୁହେଁ, ମୁଁ ଆଦୌ ନୁହେଁ, ମୁଁ ତ ନାମକ ମାତ୍ର ମଣିଷଟିଏ, ପାପୀ ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପାପୀ। ଆପଣମାନଙ୍କ ପରି ଫୁଲ ଗସ୍ପୁ ଲୋକମାନଙ୍କ ମଧ୍ୟରେ ମୁଁ ଜଣେ ଅକାଳଜାତ ମନୁଷ୍ୟ, ତାହା ଯଥାର୍ଥ କଥା। ଅନୁଗ୍ରହରେ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ହେ ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ଆହ୍ୱାନ କରିବାକୁ ସେ ମୋତେ ପ୍ରେରଣା ଦିଅନ୍ତି। ପୁଣି ମୁଁ ଆପଣମାନଙ୍କୁ ସ୍ନେହ କରେ। ଶୁଣାଇବା ନିମନ୍ତେ କିମ୍ବା ଦେଖାଇବା ନିମନ୍ତେ ଆଜି ରାତିରେ ମୁଁ ଏଠାରେ ଉପସ୍ଥିତ ନୁହେଁ। ଟଙ୍କା ପଇସାର ଅଭିପ୍ରାୟକୁ ନେଇ ମୁଁ ଏଠାରେ ଉପସ୍ଥିତ ନୁହେଁ, ତାହା ତ ମୁଁ ଆପଣମାନେ ତାହା ଜାଣନ୍ତି। ତଥାପି ଏକ ପ୍ରମୁଖ ବିଷୟ ନିମନ୍ତେ ମୁଁ ଏଠାରେ ଉପସ୍ଥିତ, ଯେହେତୁ ମୁଁ ଯୀଶୁଙ୍କୁ ପ୍ରେମ କରେ, ପୁଣି ମୁଁ ଆପଣମାନଙ୍କୁ ସୁଦ୍ଧା ସ୍ନେହ କରେ। ତତ୍ପରେ ଆସୁଥିବା ସୁଯୋଗ ବିଷୟରେ ମୁଁ ବିଶ୍ୱାସ କରେ ଯେ ଏହି ନିମନ୍ତ୍ରଣ ଦ୍ୱାରା ଯେପରି ସେ କରିଥାଏ ହୋଇପାରେ, ମୁଁ ତାଙ୍କ ପାଖରେ ସ୍ୱୟଂକୁ ସମର୍ପଣ କରିଦେଇପାରନ୍ତି, ପୁଣି ସେ ମୋ ମଧ୍ୟ ଦେଇ କିଛି ବିଶେଷଣର କାର୍ଯ୍ୟକୁ କରିପାରନ୍ତି, ଯାହାକି ତାଙ୍କୁ ଅଧିକ ସ୍ନେହ କରିବାକୁ ଆପଣମାନଙ୍କୁ ପ୍ରେରିତ କରନ୍ତା, ପୁଣି ତାଙ୍କଠାରେ ବିଶ୍ୱାସ କରି ଆପଣମାନେ ଆରୋଗ୍ୟ ହୋଇପାରନ୍ତେ। ଆଉ ଏହି ସ୍ଥାନରେ ଉପସ୍ଥିତ ଥିବାର ମୋର ଏକମାତ୍ର ଉଦ୍ଦେଶ୍ୟ କେବଳ ତାହା ହିଁ ଅଟେ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପାଳକଗଣ, ଈଶ୍ୱର ଆପଣମାନଙ୍କୁ ପୁନଃ ଆଶୀର୍ବାଦ କରନ୍ତୁ। ବ୍ୟବସାୟୀଗଣଙ୍କ ସୁଦ୍ଧା ଆଶୀର୍ବାଦ କରନ୍ତୁ। ମୁଁ ଏତେବେଳେ ଆପଣମାନଙ୍କୁ କହେ, ଏଥିପୂର୍ବେ କି ମୁଁ ଦୁର୍ବଳ ହୋଇପଡ଼େ କହିବାକୁ ଚାହେଁ, ସମୟ ସମୟ ମୁଁ ମଞ୍ଚକୁ ଛାଡ଼ିପାରି ନଥାଏ। ମୋର ପୁତ୍ର ଆଉ ମୋର ମ୍ୟାନେଜର ପୁଣି ଅନ୍ୟମାନେ ତାହାକୁ ଲକ୍ଷ୍ୟ କରିଥାନ୍ତି। ମୁଁ ଆପଣମାନଙ୍କୁ ବିଦାୟ କହି ସମ୍ଭାଷଣ କରିବାକୁ ଚାହେଁ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରଧାନ ନଦୀର ଏହି ପାର୍ଶ୍ୱରେ, ଜଗତର ଏହି ବିସ୍ତୀର୍ଣ୍ଣ ନଦୀ ତୀରରେ ମୁଁ ଆପଣମାନଙ୍କ ସହିତ ଯଦି ଆଦୌ ସାକ୍ଷାତ କରି ନପାରେ, ତେବେ ଯେଉଁ ସ୍ଥାନରେ ତାହା ସମ୍ଭବ ହେବ ସେଠାର ଶୁଭପ୍ରଭାତ ବେଳାରେ ମୁଁ ଆପଣମାନଙ୍କ ସହିତ ସାକ୍ଷାତ କରିବି। ପୁଣି ସାକ୍ଷ୍ୟଦାନର ଯେଉଁ ସୁଯୋଗକୁ ମୁଁ ଏତେବେଳେ ଲାଭ କରିଅଛି, ସେହି ସାକ୍ଷ୍ୟଦାନ ସୁଯୋଗକୁ ମୁଁ ସେଠାରେ ମଧ୍ୟ ହାସଲ କରିବି। ମୁଁ ପ୍ରଭୁ ଯୀଶୁଙ୍କୁ
प्रगाढ़ स्नेह करे तत्परे दर्शन गुड़ाक विषय परमेश्वर दर्शन गुड़ाक मत देखते निराट सत्य कथा बाइबल टी मो सामने अच्छी ईश्वर जे मोर साक्षी से परिचित अटंती से ता जानते पुणी अनुग्रह द्वारा जहाँ किसी करिया को से मते प्रेरणा दियंती केवल ताहा को घोषणा करिया को एवं कहिबा को मु सक्षम होई पारे तेणु मो पाई प्रार्थना करंतु अन्य एक विषय को मु पचारिया निमंते इच्छा करिबी मु आफ्रिका को भारत को पालेस्टाइन को पुणी जर्मन देश को जाउछि पुणी मन पकांतु पूर्व जेपरि होइथिला से राष्ट्र गुडाक मध्यरे जेपरि जेपरि पूर्व घटिथिला सेपरि आदौ विचार न करंतु जे गुणिया माने पुणी भूत प्रेतग्रस्त से विभिन्न लोक गुडाक से समान क्षेत्र आपण मानक आह्वान देबे पुणी आपण माने जे कोन को अछंती से विषय उपरे आपण मानकर उत्तम धारणा जे अछि से विषय अवगत थांतु ताहि उपयुक्त विषय तत्परे संकटर प्रचंड पवन जेतरे बहुछि प्रबल भावरे भीषण रूपे बहुछि तत्पर ताणार समयटि आरंभ होइ सारिछि मु मने पकाई पारे जे वाशिंगटन डीसी रे कहि जाने व्यक्ति मो पय प्रार्थना करुछन्ति आपरि करिया को मो निकट रे प्रतिज्ञा करबे कि आपण मन यदि सेपरि करिबे हात को उठांतु धन्यवाद ईश्वर आपण मानक आशीर्वाद करंतु आपण मानक अशेष धन्यवाद दिए तत्परे मु विचार करे गत रात्रि समाने शताधिक प्रार्थनार कार्ड गुडाक बांटिथिले आउ से संख्याटी जे थिला किंबा से अक्षरटी जे वाई थिला एपरि मु मने पकाए पुणि गत रात्रि प्रथम 15 संख्या को मु जे डाकिथिले ताहाकु मने पकाए ताहा जे प्रकृत विषय एपरि मु विचार करे हे भाई ता सत्य कथा नुहे कि प्रदान करा जायथा सही सेपरि 15 टी कार्ड गुडाक से गुडाक थिले आउ अन्य गुडाक कतटी अधिक संख्या को आम मने डाकिबु आउ एपरि मध्य होई पारे आज रात्रि रे विश्वास यदि अधिक बलवत्तर हुए ते सेमान मध्ये दुईटा किंबा किंबा तीनटा दल को आम मैंने लाभ कर पारिबा सेपरि न हुए तबे एठारे उपस्थित थवा प्रत्येक जन को मु एपरि पचारे एठारे केते जन व्यक्ति सेपरि उपस्थित असंती जे माने प्रार्थना कारखाने पाई नहांती पुणि आज रात्रि रे परमेश्वर द्वारा सुस्थता लाभ करबा बोली इच्छा करती प्रार्थना कार्ड खंडे पाई नहांती समय केवल हाथ को ऊपर को उठातु हाँ यह तो केवल अटे आपण कष्टे मष्टे केवल कहती प्रत्येक स्थान यह तो केवल वास्तव अटे आपण को किछिटा प्रश्न मु पचार को जाउछि होई पारे आपण मानंकु आउ कदापि साक्षात करथवार एहा केवल प्रथम सु अवसर अटे उपासना रे अधिक समय धरि आम माने जे उपस्थित रही पारु नाहु एहा अतिशय दुखद विषय पुणि अलौकिक सुस्थता को जे जे किपरि भाव रे स्वीकार कर जाय पारे से विषय आपण मानंकु जणा अलौकिक सुस्थता आउ बहुधा लोक जेते सुस्थ जाते एक प्रकार संक्रामक ताक प्रेतात्मा प्रत्येक धरण रोग व्याधि
ତାହା ଶୈତାନ ଆଡୁ ଅଟେ। ପରମେଶ୍ୱର ସେପରି ଆଦୌ କରିବେ ନାହିଁ। ଆପଣା ସନ୍ତାନଗଣଙ୍କ ପରେ ରୋଗ ବ୍ୟାଧି ସେ ଘଟାନ୍ତି ନାହିଁ, ଶୈତାନ ତାହା କରିଥାଏ। ବୁଝନ୍ତି ତ? ତତ୍ପରେ ଶୈତାନ ଯଦି ଶୈତାନକୁ ବାହାର କରି ପକାଏ, ଆପଣମାନେ ପଚାରନ୍ତି ଶୈତାନ ମଧ୍ୟ କାହିଁକି ସୁସ୍ଥ କରିଥାଏ। ହଁ, ଯୀଶୁ ଏପରି କହିଥିଲେ, ସେ ସେପରି କରି ନପାରେ। ସେପରି କହିଥିଲେ ଯଦି ଶୈତାନ ଶୈତାନକୁ ବାହାର କରିଥାଏ ତେବେ ତ ତାହା ରାଜ୍ୟଟି ବିଭକ୍ତ ହୋଇସାରିଛି। ତେଣୁ ସେ ସେପରି ସୁସ୍ଥ କରିପାରେ ନାହିଁ, କେବଳ ଈଶ୍ୱର ସୁସ୍ଥ କରିପାରନ୍ତି। ଚିକିତ୍ସକଗଣ ଆଉ ଔଷଧପତି ସୁସ୍ଥ ପ୍ରଦାନ ଯେ କରିଥାଏ ସେପରି ଧରଣର ଦାବିକୁ ଚିକିତ୍ସକମାନେ ଆଦୌ କରନ୍ତି ନାହିଁ। ମେୟୋ ଭାତୃବୃନ୍ଦ ଆମମାନଙ୍କର ଉତ୍ତମ ଚିକିତ୍ସକମାନଙ୍କ ମଧ୍ୟରୁ ଅନ୍ୟତମ। ସେମାନେ ଏପରି କହିଥିଲେ ଯେ ଆମମାନେ ଆରୋଗ୍ୟ କରିଥାଉ, ସେବା ଦାବିକୁ ଆଦୌ କରିନଥାଉ। କହିଥିଲେ ଆମମାନେ କେବଳ ପ୍ରକୃତିକୁ ସାହାଯ୍ୟ କରିଥାଉ ବୋଲି ଦାବି କରୁଥିଲେ। କେବଳ ଜଣେ ମାତ୍ର ଆରୋଗ୍ୟଦାତା ଅଛନ୍ତି, ସେହି ଜଣଙ୍କ ଈଶ୍ୱର। ସେମାନେ ଆପଣମାନଙ୍କ ହସ୍ତରେ ଏକ ନିଶ୍ଚିତ ସ୍ଥାନକୁ କେବଳ ଦେଖାଇ ପାରିଥିଲେ, ମାତ୍ର ସେମାନେ ଏହା ସୁସ୍ଥ କରିପାରିନଥିଲେ। ସେମାନେ ସେଠାରେ ଆକ୍ରାନ୍ତ ଥିବା ଅବସ୍ଥାକୁ କେବଳ ଦେଖାଇ ପାରିଥିଲେ। କେହି ଜଣେ ଦାନ୍ତ ଚିକିତ୍ସକ ଦାନ୍ତକୁ ଉପାଡ଼ି ଦେଇପାରନ୍ତି, ମାତ୍ର କ୍ଷତର ସେ ସ୍ଥାନକୁ କିଏ ସୁସ୍ଥ କରିଦିଅନ୍ତି? ଜଣେ ଚିକିତ୍ସକ ପେଟ ମଧ୍ୟ ସ୍ଥିତ ବୃହତ ଫୁଲା ଘାକୁ କାଟି ବାହାର କରିପାରନ୍ତି, ମାତ୍ର ସେ କାଟି ପକାଇଥିବା ଘାକୁ କିଏ ସୁସ୍ଥ କରିପାରନ୍ତି? କେବଳ ଈଶ୍ୱର ସେପରି କରନ୍ତି। ଔଷଧପତ୍ର ଗ୍ରନ୍ଥି ଗୁଡାକୁ ନିର୍ମାଣ କରନ୍ତି ନାହିଁ, ଔଷଧପତ୍ର କେବଳ ସାହାଯ୍ୟର ଉପାଦାନ ଅଟନ୍ତି। କେହି ଜଣେ ଚିକିତ୍ସକ ଆପଣଙ୍କ ହାତକୁ କେବଳ ଯଥାସ୍ଥାନରେ ଖଞ୍ଜିଥାନ୍ତି, ମାତ୍ର ସେ ଆସି ଆପଣଙ୍କ ହାତକୁ ଯେତେବେଳେ ଖଞ୍ଜନ୍ତି ପୁଣି ଆପଣ ବାହାର କରିପାରିନଥାନ୍ତି, ତେଣୁ ଆପଣ ସୁସ୍ଥ ହୋଇପାରିନଥାନ୍ତି। ଚିକିତ୍ସକ ଜଣକ ତାଙ୍କର କାର୍ଯ୍ୟ କରିଥାନ୍ତି, ସେ କରିବା ପାଇଁ ଯାହା କିଛି ଶିଖିଥିଲେ ତାହାକୁ କରନ୍ତି, ସେ ସେପରି ଜ୍ଞାନକୁ ଖଟାନ୍ତି। ସେ ଆପଣଙ୍କ ବାହୁକୁ ଖଞ୍ଜନ୍ତି, ମାତ୍ର ଆରୋଗ୍ୟ ପାଇଁ ସେ ଈଶ୍ୱରଙ୍କ ହାତରେ ତାହାକୁ ଛାଡ଼ି ଦିଅନ୍ତି, ତାହା ଯଥାର୍ଥ ବିଷୟ। ପ୍ରତ୍ୟେକ ଧରଣର ଆରୋଗ୍ୟତା ତାହା ଈଶ୍ୱରଙ୍କ ସାଧନ ଅଟେ। ସୁତରାଂ ଆପଣମାନେ ତାଙ୍କଠାରେ କେବଳ ବିଶ୍ୱାସ କରନ୍ତୁ। ଆଉ ସମୟ ସମୟ ସେହି ସଂକ୍ରାମକ ବ୍ୟାଧି ଗୁଡାକ ଯେତେବେଳେ ବ୍ୟାପନ୍ତି, ଜୀବନ ସେଗୁଡ଼ିକରୁ ନିଷ୍କ୍ରିୟ ହୋଇପଡ଼େ, ଏକ ପ୍ରେତାତ୍ମା ପରି ନିସ୍ତେଜ ହୋଇପଡ଼େ, ତତ୍ପରେ ସେହି ବ୍ୟାଧି ଗୁଡାକ ମରିଯାନ୍ତି। ଆପଣଙ୍କ ଶରୀରରୁ ଜୀବାତ୍ମା ଯଦି ଚାଲିଯାଏ ତେବେ ନିଶ୍ଚିତ ରୂପେ ଆପଣ ମରିଯିବେ। ଆପଣଙ୍କର ପ୍ରାଣବାୟୁଟି ଆପଣଙ୍କ ମଧ୍ୟରୁ ବାହାରିଯାଏ ନିଶ୍ଚୟ, ମାତ୍ର ଶରୀରଟି ତଥାପି ସେହି ସ୍ଥାନରେ ପଡ଼ିଥାଏ, ତାହା ସଙ୍କୁଚିତ ହୁଏ। କେହି ଜଣେ ପରିଚାଳକ ଏହି ସ୍ଥାନରେ ଯଦି ଉପସ୍ଥିତ ଥାନ୍ତି, ସେ ଜାଣିବେ ଯେ ମଣିଷର ଶରୀରଟି ଯେକୌଣସି ଶରୀର ନିଷ୍ପ୍ରାଣ ହେଲା ଉତ୍ତାରେ ସଙ୍କୁଚିତ ହୋଇଥାଏ। ଯେକୌଣସି କ୍ଷୁଦ୍ର ବସ୍ତୁ ବା ଏକ ପଶୁକୁ ଲକ୍ଷ୍ୟ କରନ୍ତୁ, ତାହା ସଡ଼କ ଉପରେ ଘାତ ହେଲା ଉତ୍ତାରେ ତାକୁ ଦେଖନ୍ତୁ। ଯେକୌଣସି କ୍ଷୁଦ୍ର ପଶୁକୁ ଲକ୍ଷ୍ୟ କରନ୍ତୁ, ତାହା ସଡ଼କ ଉପରେ ଘାତ ହେଲା ଉତ୍ତାରେ ତାକୁ ଦେଖନ୍ତୁ। ତାହା ଓଜନିଆ ହୋଇପଡ଼େ, କିମ୍ବା ଏଠାରେ ଉପସ୍ଥିତ ଥିବା ଆପଣମାନଙ୍କ ମଧ୍ୟରୁ କେତେକ ଶିକାରୀ, ଆପଣମାନେ କୌଣସି ପଶୁ ଯଦି ଶିକାର କରନ୍ତି, ଗୋରୁଟିଏ କିମ୍ବା ଛେଳିଟିଏ ଯଦି ମାରନ୍ତି,
आपने जदि एक तराजू रखती पुणी ताक तत्पर ओजन करती केवल मारतु और ओजन करतु तत्पर पर सकाल आउ थे ओजन करतु पुणी केतेक पाउंड उणा ता हो से कथा को लक्ष्य करतु तत्पर दुई तीन पर्यंत पकाय रखत तत्पर केतेक पाउंड अधिक ओजनिया ता अटे से विषय लक्ष्य करतु भल कथ एक प्रकार वृद्धिक्रम प्रकाश ता जिते निष्क्रिय हो पड़े पेतात्मा वृद्धि बाहरी पड़ाए जपरिक कर्कट रोग ट्यूमर कैटारक पुणी अन्न्य रोग गुड़ाक जिते पेतात्मा जहाँ कि जीवन अटे ता बाहरी जाए एठारे उपस्थित प्रत्येक व्यक्ति एक क्षुद्र जीवाणु उत्पन्न तत्पर आपने एकाधिक कोष में बढ़ती पुणी से कोष गुड़ाक तत्पर से प्रकार स्वभाव विशिष्ट हो बढ़ती जे प्रकार आचरण विशिष्ट स्वभाव से थाए ना कहीं जहाँ कि मनुष्य को सृष्टि कर एक कुकुर कोषरु एक कुकुर जात हुए पुणी पक्षी कोषरु पक्षी जात हुए आपण मध्य सन्निहित स्वभाव अनुसार केतेक विषय सृष्टि हुए किंतु वर्तमान एक एक प्रेतात्मा जहाँ कि क्रम विकास अटे किंबा क्रम विकास हो परिचर्या को आदो प्रयोजन हुए ना यह वृद्धि साधन कर एक कोष रु बढ़िया को आरंभ करे उदाहरण स्वरूप कहतु कर्कट रोग वृद्धि साधन एकाधिक कोष रे आरंभ हुए तत्पर आस्ते आस्ते बढ़ी चले हाँ ताहा एते बले जीवन लाभ कर जीवंत कोष अटे ठीक से हीपरी धारण विषय जपर आपण मैंने निज निज मातृघर थी जीवित थे आ वृद्धि लाभ कर ठीक से हीपरी भाव आपण मैंने बढ़ुअंट तथापि से जीवन टी एत आपण जीवन नुहे ता तो एक भिन्न धरण जीवन था जीवित रहें आपण मैंने जीवन लाभ कर मृत्युर आत्मा अटे मत क्षमा करतु पुणी ता मृत्यु अटे हाँ यह आपण सहित बास कर रहे ना आपण हो न थाए ता पूर्वे से स्थान ना किंतु वर्तमान ता से स्थान अवस्थित तबे तो भल कथा ताकु किए सेटे स्थापित करथिला ताहा को एक क्षुद्र उत्सर आगत होइथिला सेई जनक शैतान थिला पुनी एहा तो जीवाणु थिला कर्कट रोग ट्यूमर से प्रकार धरण अन्य व्याधि सेगुड़क जीवाणु उत्पन्न हुंती पुनी आपण मध्ये एक बीजाणु उत्पन्न होइथिले देखंतु उदाहरण स्वरूप एक मोत्याबिंदु परी ता जत निष्क्रिय हो पड़ा तत्पर से ही जनक से ही व्यक्ति जनक जी मोत्याबिंदु रे आक्रांत थिले आत्माटी जिते बाहरी चली जाए लोके कहती अरे बा मु देखी पारे हाँ मु तो देखी पारे तत्पर परवर्ती दिन से अधिक सुस्पष्ट रूप देखी पारंती पुणी तापरे 72 घंटा उत्तर दुर्बलता आउ थरे आक्रमण करी थाए जीशु ख्रीष्टंकर पुनरुत्थान पर जीवकोष गुड़ाक मरी नथिले से तीन दिन आउ तीन रात्रि पूर्वे उत्थापित होइथिले
अवश्य ताहा ही सत्य। आपण माने ध्यान दियंतु, से शुक्रवार दिन अपराह्न समय मृत्युवरण करथिले आउ रविवार दिन सकाळ बेला उत्थापित होइथिले। जेहेतु दाऊदंक द्वारा एपरि कहा जाइथिला, आम्भे तार प्राण को पाताल परित्याग करिबो नाही, पुणी आम्भर पवित्र जन को विनाश करिबो नाही। सही जीवन कथा गुडाक 72 घंटा मध्य सड़ा को आरंभ करती आय तत्पर रोगी जिते फुलवाक आरंभ करे, से फुला अंश टी अधिक अधिक बड़ हेबाक आरंभ करे, से गुड़ाक अवश्य आपण हृत्पिंड रक्त प्रणाली को विशुद्ध करी थाए। गत रात्रे कई जन नारी मो पाक आसीथिले, से अति प्रभुभक्ता ईश्वर प्राण बोली बुझा जाउथिले, तांको शरीर रे कर्कट रोग रो एक बड़ धरणर एक फुला दाग थिला। से कहिथिले से पंक्ति मधे ठिया होइथिले, आउ कहिथिले ताहा तांकर मुंडर बालक सुद्धा घोड़ाई रखिथिला। तत्पर कहिथिले मु तो ठिया पड़ी पुणी तांकर को अनाइथिली, पुणी आत्मा अभिषिक्त थाई तांको कहिथिली तांक मुंडर से एक प्रकार कर्कट पीड़ा को से लाभ करिसंती। मु कहिथिली ताहा अक्लेशरे सुस्थ होई जीव। आउ ता प्रकृतरे सुस्थ हो जाइथिला, पुणी से आज राति रे एही स्थान रे जे उपस्थित अछंती एपरि मु विचार करे। सेमान परि सहस्राधिक व्यक्ति को आम मैंने देखिथिलु। एही भवन मध्य रे उक्त महिला उपस्थित अछंती कि से कोन ठिया होइ पड़िबे कि से महिला जनक एही भवन जे कोनसी कोन यदि उपस्थित थांती कर्कट रोग क्षत सहित जड़ित दाग गुड़ सहित उपस्थित था ठिया पड़त। भवन जेकोसी स्थान से उपस्थित था पुणी ठिया तेरे निज हाथ को हलांतु कि अन्य किसी करतु तेरे कई जन व्यक्ति आपन को निश्चित रूप देखिपर। हाँ, से स्थान कर्कट व्याधि युक्ता से नारी जनक ठिया मुगुड़ाक देखी मंच उपर ठिया मु देखिपारी मंच में थी धरा रंग से पड़ेवर मुबार पुणी सुस्थ हो पड़वर देखी बुझती तो पुणी ता एक आश्चर्यजनक कर्म अटे। कार्यतः फुलाटी जिते निष्क्रिय पड़ी थाए जीवन तहेरु बाहरी जाए, मात्र फुलाटी ता जदि सुस्थ हो नपारे तबे तबे ताहा भितरे ताहार भीतर बाका रही थाए। पुणी एहा जदि सेपरि होइ थाए अवश्य किछि दिन पई ता सेइ स्थान रे रहिथिबो आउ फुलिबारे आरंभ करिबो। अन्य मानकर मांस परि जीवकोश गुड़ाक सड़िबारे आरंभ करिबो। तत्पर जाई आपण प्रकृत रे भीषण जरे पड़ी थांती, जेहेतु ता एक संक्रामक व्याधि परि अटे। हृत्पिंड रक्त को संचारित करि थाए पुणी शरीर को परिष्कार करि थाए। आपण मानक शरीर मध्य एक विराट मांसपिंड खोला आकार रही थाए, तेणु रोगी टी अत्यधिक रोगासक्त हो पड़े। आउ आपण कहंती ओहो मंच पर मुझे थी मु खूब आश्वस्ति अनुभव करी, पुणी दिने दुई दिन धरी सेपरी अनुभव करी, मात्र मुझे सुस्थ हो पड़ी एपरी मात्र मुझे असुस्थ हो पड़ी एपरी धारणा करे। Wow, brother, sister,
किपरि हे भाई हे भौणी आपण माने निज सुस्थता लाभ करिथारो सबुठारु उत्तम चिन्ह जहा कि जगत मध्ये उपलब्ध होई पारे ताहा एहाय अटे बुझंती तो तत्परे आपण अविश्वास करबे लागंती पुणी जीवनर मार्ग रे आपणकर विश्वास जेतेबेले निश्चित रूपे आस्था जमाई पारिथिला आपणक अविश्वास जे सेई पय भाबरे ताकु ताक दुरे देई थाए बुझंती तो एहा करिवो एहा ताकु जीवंत कय उठाइबो मने रखि थांतु जीशु कहिथिले जणे व्यक्ति थारु असुचि आत्मा जेते दुरे जाए ता शुष्क स्थान रे विचरण करे तत्पर सातटी अन्य आत्मा को संग धरि आसी से फेरी आसे एहा सत्य कथा अटे ना तेणु गृह उत्तम व्यक्ति विश्वास से स्थान धरि रखंतु आपण जे किपरि अनुभव करंती से किछि कह नाही विश्वास को निज स्थान रे रहिबा को दियंतु आपण जे किपरि अनुभव करंती एहा ताहा नुहे आपण जे कोण विश्वास करंती एहा एही ताहा परे निर्भर करे जीशु से परी आदो कहिले थिले जे तुम्हे एहा को अनुभव करो कि मत से पतारि थिले तुम्हे एहा को विश्वास करथलो कि ताहा उचित धर विषय थिला भलो कथा ईश्वर आपण को आशीर्वाद करंतु तेणु आसंतु एतबे देखिबा वाई संख्यार प्राय 100 प्रार्थना काल को जे सेमाने बंटन करथिले गत रात्रि सेपरि बांटिथिले एपरि मु विश्वास करे से गुडाक मध्यरु सबुकु आमने एतबे डाकिन पारु चेष्टा करयकु जाई सेहि कार्ड गुडी करो शेष 15 संख्याक कार्ड को आज रात्रि नबा कहा पाखरे 80 नंबर रो प्रार्थना कार्ड अछि ता से पई नुहे 85 संख्याटी अटे कहा पाखरे 85 नंबर रो प्रार्थना कार्ड टी अछि जदि से पई कई व्यक्ति एठारे उपस्थित थांती तबे आपण निज हात ऊपर को उठाइबे कि पछरे कोनसी स्थान रे 85 नंबर कार्ड धारी व्यक्ति उपस्थित संति कि अति उत्तम 86 का पाखरे प्रार्थना कार्ड 86 अछि कि अति उत्तम 87 कोनसी व्यक्ति को 87 नंबर कार्ड सहित उपस्थित थवार मु देखिबी कि जदि आपण ठिया होई पड़िबे कि भलो कथा 80 ताहा तो 87 अटे बुझंतु सेपरि कहि जाय व्यक्ति होई परंती जे जे कि ठिया होई परंती नाही होई परे समाने रोगी वहा जाउथिबा सजय थाई परंती होई परे काल बधिर थाई परंती तत्पे सने कहंती प्रकृत रे केहि जने मते सहाय्य कले नाही तत्परे मोहर कार्यालय रे मु आपत्ति अभिजोग पाई थाए सने कहंती प्रकृत रे मु सेठा उपस्थित थिली तत्परे सही स्थान आपण केवल एपरि कहिथिले अमुक को पुणी सेपरि आउ सेपरि जण को तथापि केही जण हेले सुद्धा मते सहाय्य कर नथिले तेबे सेमाने सम्भवत बधिर थिले तेणु लक्ष्य करंतु आम मधे 85, 86, 87 संख्यार कार्ड अछि निज पाखे बसिथिबा व्यक्ति कार्ड को देखंतु आउ निजर कार्ड खंडी को देखंतु होई पारे से बधिर अटंती आउ पुणी शुणी पारु नाहंती 87 भौणी धन्यवाद 88 का पाखे 88 नंबर कार्ड अछि
ସେଇ ଜଣଙ୍କ ଭବନ ମଧ୍ୟରେ ଉପସ୍ଥିତ ଅଛନ୍ତି କି ଅଠାଅଶୀ କି ଭଲ କଥା ଅଣାନବେ ଅଣାନବେ ସଂଖ୍ୟା କାର୍ଡ ଧାରି ଅଛନ୍ତି କି ଆପଣ ଠିଆ ହୋଇପାରନ୍ତି କି ଅଣାନବେ ଅଟେ ଅଣାନବେ ସଂଖ୍ୟା କାର୍ଡ ଧାରି କେହି ଅଛନ୍ତି କି ଅଣାନବେ ଅଛନ୍ତି କି ଅଣାଅଶୀ ଅଟେ କି ନବେ କେବଳ ବିଶ୍ୱାସ କରନ୍ତୁ ଏଥିରେ ତାହା ଉତ୍ତମ ବିଷୟ ଅଟେ ପୁଣି ସେଗୁଡ଼ିକର ସହିତ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ଜଣ ପୁଣି ସେ ଆପଣମାନଙ୍କୁ ଯାହା କିଛି କରିବାକୁ ଆଜ୍ଞା କରନ୍ତି ଆପଣମାନେ ଯଦି କେବଳ ସେପରି କରିବେ ସେ ଯାହା କିଛି କରିବାକୁ ଆଜ୍ଞା କରନ୍ତି ସେଥିରେ କିଛି ଯାଏ ଆସେ ନାହିଁ ଆପଣମାନେ ତାହାକୁ କରନ୍ତୁ କେବଳ ତାହା ହିଁ କରନ୍ତୁ କେବଳ କରନ୍ତୁ ଆପଣମାନଙ୍କୁ କରିବାକୁ ସେ ଯାହା କହନ୍ତି ତାହାକୁ ଆପଣମାନେ କରିବାକୁ କେବଳ ଅଗ୍ରସର ହେଉନ୍ତୁ ମୁଁ ଆପଣଙ୍କର ଭାଇ ପୁଣି ଜଣେ ସାଧାରଣ ମନୁଷ୍ୟ ଆଉ ସେ ଯଦି ଆସିବେ ପୁଣି ଏହି ଦୁର୍ବଳ ଶରୀରର ଢାଞ୍ଚାକୁ ଯଦି ସେ ଗ୍ରହଣ କରିବେ ପୁଣି ଏହାଦ୍ୱାରା ଆପଣ ପବିତ୍ର ଆତ୍ମା କାର୍ଯ୍ୟଟିକୁ ଯେ ସଫଳ ହୁଏ ତେଣୁ ଏହାକୁ ଆଶୀର୍ବାଦ କରିବେ ତେବେ ଯୀଶୁଖ୍ରୀଷ୍ଟ ଯେ ଏହି ସ୍ଥାନରେ ଚଳାବୁଲା କରୁଛନ୍ତି ତାହା ଆପଣମାନେ ଦେଖିବେ ସେ ଯେ ଆପଣଙ୍କୁ କେତେ ଅଧିକ ରୂପେ ଏଠାରେ ପ୍ରକଟ କରନ୍ତି ସେଥିରେ କିଛି କହିବାର ନାହିଁ ମାତ୍ର ଆପଣ ତାଙ୍କଠାରେ ଯଦି ବିଶ୍ୱାସ ନ ରଖନ୍ତି ସେ ଆପଣଙ୍କ ପାଇଁ କିଛି କରିପାରନ୍ତି ନାହିଁ ତାହା ସତ୍ୟ କଥା ଅଟେ ନା ଯଦି ଦୃଶ୍ୟ ଭାବେ ସେ ମୋ ନିକଟରେ ଆସି ଠିଆ ହୋଇ ପଡ଼ିଥିଲେ ସେଥିପାଇଁ କିଛି କହିବାର ନାହିଁ ଯେପରିକି ଆପଣମାନେ ତଦ୍ୱାରା ତାଙ୍କୁ ଦେଖିପାରନ୍ତି ହଁ ଏହା ସତ୍ୟ ଆପଣ ତାଙ୍କଠାରେ ଯଦି ବିଶ୍ୱାସ କରିନଥିଲେ ତେବେ ଆପଣଙ୍କ ପାଇଁ ମୁଁ କିଛି କରିପାରେ ନାହିଁ ତଥାପି ମୋର ବାକ୍ୟରେ ତାହା ହିଁ ହେବ ଯାହାକି ସେ ଆପଣ ଧର୍ମଶାସ୍ତ୍ରରେ କହିଅଛନ୍ତି ପୁଣି ଈଶ୍ୱର ଯେ ଆପଣଙ୍କୁ ଆଶୀର୍ବାଦ କରିବେ ଏଥିପାଇଁ ମୁଁ ନିଜର ସର୍ବାନ୍ତକରଣ ସହିତ ପ୍ରାର୍ଥନା କରିବି କାରଣ ଏପରି ହୋଇପାରେ ଯେ ଏଠାରେ ଉପସ୍ଥିତ ଥିବା ସଜ୍ଜନଗଣ ପିତାମାତାଗଣ ଆଉ ହୋଇପାରେ ଯେ ସେପରି ଯେଉଁମାନେ ପୀଡ଼ିତ ଅଛନ୍ତି ରୋଗାଗ୍ରସ୍ତ ଥାଇ ସାହାଯ୍ୟ ଲାଭକାରୀ ଗଣ ଅଟନ୍ତି ପୁଣି ମୋହର ଜ୍ଞାତସାରରେ ଯେପରି ମୁଁ କରିପାରେ ତଦନୁସାରେ ଆପଣମାନଙ୍କୁ ସାହାଯ୍ୟ କରିବାକୁ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି ଭଲ କଥା ଏଠାରେ ଡାହାଣ ପାଖରେ ଧାଡ଼ି କରି ଠିଆ ହୋଇପଡ଼ନ୍ତୁ ଆସନ୍ତୁ କିଛି କ୍ଷଣ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା ପାଇଁ ନିଜ ନିଜର ମସ୍ତକକୁ ଅବନତ କରିବା ଦୟାଳୁ ପିତା ଆପଣଙ୍କ ପୁତ୍ର ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରିଥାଉ ପବିତ୍ର ଆତ୍ମା ତଳେ ଓହ୍ଲାଇ ଆସିପାରନ୍ତି ପୁଣି ଯୀଶୁଖ୍ରୀଷ୍ଟଙ୍କର ସକଳ କର୍ମକୁ ପ୍ରକଟ କରିପାରନ୍ତି ପ୍ରତ୍ୟେକ ସ୍ଥାନରେ ଜନତାଙ୍କୁ ଆଶୀର୍ବାଦ କରନ୍ତୁ ପୁଣି ପ୍ରତ୍ୟେକଙ୍କୁ ସ୍ୱାସ୍ଥ୍ୟବାନ କରନ୍ତୁ ସେମାନଙ୍କୁ ଭଲ କରି ଦିଅନ୍ତୁ ସେମାନଙ୍କୁ ସବଳ ଓ ଆନନ୍ଦିତ କରନ୍ତୁ ପୁଣି ହେ ପିତା ଏହାକୁ ସମ୍ପନ୍ନ କରିବା ଅଭିପ୍ରାୟରେ ଆପଣ ଦୁର୍ବଳତା ଅବସ୍ଥାକୁ ବୁଝନ୍ତି ପୁଣି ଆପଣଙ୍କ ସେବକ ଦୁର୍ବଳତାକୁ ବୁଝନ୍ତି ତତ୍ପରେ କଣ ଯେ କହିବା କଥା ଆଉ କଣ ଯେ ମୋତେ କହିବା କଥା ସେ ବିଷୟକୁ ମୁଁ ଜାଣେ ନାହିଁ
ଏହି ସବୁ କାର୍ଯ୍ୟ ମୁଁ ଆପଣଙ୍କ ଆଜ୍ଞାନୁସାରେ କରିଥିଲି। ପୁଣି ଆପଣ ଯେ ଏହି ସ୍ଥାନରେ ଉପସ୍ଥିତ ରହିବେ, ଆଜି ରାତିରେ ଉପସ୍ଥିତ ରହିବେ, ତାହାକୁ ମୁଁ ବିଶ୍ୱାସ କରେ। ଏହି ଜନତାଙ୍କୁ ସାହାଯ୍ୟ ପୁଣି ଆଶୀର୍ବାଦ କରେ ବୋଲି ମୁଁ ବିଶ୍ୱାସ କରେ। ତେଣୁ ହେ ପିତା, ପୁଣି ଆପଣଙ୍କ ପବିତ୍ରାତ୍ମାଙ୍କୁ ନିଜର ସେବକଙ୍କ ଉପରକୁ ଅବତରିତ ହେବାକୁ ଦିଅନ୍ତୁ, ଯଦି ସେପରି ସେପରି କରିବାକୁ ବାଧିତ ହେବେ। ପୁଣି ଯେଉଁ ସବୁ ବିଷୟ ଆମମାନଙ୍କୁ ଜାଣିବା ଉଚିତ, ସେସବୁ ସତ୍ୟତାକୁ ଆମମାନଙ୍କ ଉପରେ ପ୍ରକଟ କରିଦେବେ। ପୁଣି ସେଗୁଡ଼ାକୁ ଯେ କିପରି ଆମମାନଙ୍କୁ ସଫଳ କରିବା ଉଚିତ ସେ କଥାକୁ ପ୍ରକାଶ କରିବେ, ତେବେ ଆମେ ସମସ୍ତେ ଉଲ୍ଲସିତ ପୁଣି ଆନନ୍ଦିତ ହେବୁ। ପୁଣି ଏହି ଉପସ୍ଥିତ ମଣ୍ଡଳୀ ଏକ ହୃଦୟ ଆଉ ଏକ ମନା ହୋଇ ଆପଣଙ୍କ ଉପରେ ବିଶ୍ୱାସ କରିବେ। ପୁଣି ହେ ପିତା, ଆପଣଙ୍କ ସେବକ ହୋଇଥିବା ଯୋଗୁଁ ମୁଁ ଆପଣଙ୍କଠାରେ ଏପରି ନିବେଦନ କରେ ଯେ ଆଜି ରାତିରେ କେହି ଜଣେ ହେଲେ ଦୁର୍ବଳ ରୋଗାସକ୍ତ ବ୍ୟକ୍ତି ଏହି ଭବନକୁ ଯେପରି ମାହାଳିଆ ପରିତ୍ୟାଗ ନ କରନ୍ତି, ସେମାନେ ସମସ୍ତେ ପ୍ରତ୍ୟେକ ସୁସ୍ଥ ହୋଇ ଯାଇପାରନ୍ତି, ପୁଣି ଆଉ ପୁଣି ସବଳ ହୋଇ ଆଉ ଆନନ୍ଦିତ ହୋଇ ଏଠାରୁ ଯାଇପାରନ୍ତି। ଏହାକୁ ସେପରି ସାଧନ କରନ୍ତୁ ପିତା, ଆପଣ ସେପରି କରିବେ କି? ଆପଣ ହୃଦୟରେ ଆପଣଙ୍କ ଅନୁଗ୍ରହକୁ ସମ୍ବଳ କରି ଯୀଶୁ ଖ୍ରୀଷ୍ଟ ନାମରେ ବିଶ୍ୱାସ ରଖି ମୁଁ ନିବେଦନ କରେ, ଆମେନ୍। ପୁଣି ବହୁଧା ହଁ ସେହି ଆଲୋକର ପ୍ରତିବିମ୍ବ ନିକଟରେ କୌଣସି ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଆଲୋକ ଗୁଡ଼ାକ ନିକଟରେ ସେପରି କେହି ଅଛନ୍ତି କି ଯେଉଁମାନେ ସେମାନଙ୍କୁ ଘୁଞ୍ଚାଇ ଦେଇପାରନ୍ତି? ଆଉ ସମୟ ସମୟ ଏହି ପବିତ୍ର ଆତ୍ମା ତାହା ଆସନ୍ତି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ସେହି ଆଲୋକ ଚିତ୍ରକୁ ଦେଖିଛନ୍ତି। ଯଦି ମୁଁ ପୁନଶ୍ଚ ଏଠାକୁ ଆସେ, ତେବେ ଆଜି ରାତିରେ ଭାଇ ମୋର ଯେପରି କହୁଥିଲେ ତଦନୁସାରେ ମୁଁ ସେଗୁଡ଼ାକରୁ କିଛି ଆଲୋକ ଚିତ୍ର ଆପଣମାନଙ୍କ ପାଇଁ ଆଣିବି। ଏହା ଏକାଧିକ ଥର ଉଠାଯାଇ ସାରିଛି। ପୁଣି ପୁସ୍ତକ ଗୁଡ଼ାକରେ ଆପଣ ମଧ୍ୟ ପ୍ରତ୍ୟେକ ଜଣ ଯେ ସେହି ପୁସ୍ତକ ଗୁଡ଼ାକ ଲାଭ କରିଥିଲେ ଏପରି ମୁଁ ଧାରଣା କରେ। ଆମ୍ଭେମାନେ ମୁଁ କେବଳ ଦୁଇଟି ବାକ୍ସ ଭରି ସେଗୁଡ଼ାକୁ ଆଣିଥିଲି, ତେଣୁ ଆପଣମାନେ ସେଗୁଡ଼ାକୁ ପ୍ରଗାଢ଼ ପ୍ରସନ୍ନତା ସହିତ ପାଠ କରିପାରନ୍ତି ଏପରି ମୁଁ ଆଶା କରେ। ତତ୍ପରେ ସେମାନେ ଆପଣମାନେ ତହିଁରେ ଲକ୍ଷ୍ୟ କଲେ ସେଗୁଡ଼ିକ ମଧ୍ୟରେ ଅନ୍ୟ ଏକ ଆଲୋକ ଚିତ୍ରକୁ ଦେଖିବେ, ଯଦ୍ୱାରା ଏହା ଦୃଢ଼ ନିଶ୍ଚିତ ହୋଇଥାଏ। ଆଉ ଜଣେ ସାମାଜିକ ଫଟୋଗ୍ରାଫର ସେହିଗୁଡ଼ାକୁ ଉଠାଇଥିଲେ, ଆର୍କାନସାସର କ୍ୟାମ୍ଡେନ୍ଠାରେ ଉଠାଇଥିଲେ, ମାତ୍ର ଆମେରିକାର ସଂଘ ପରି ତାହା ମୋତେ ବାସ୍ତବ ଧରଣର ଆଲୋକ ଚିତ୍ର ନଥିଲା। ପୁଣି ସେମାନେ ତାହାକୁ ହସ୍ତଗତ କରିଥିଲେ, ତତ୍ପରେ ଯାଇ ତାହା ବାସ୍ତବ ହୋଇପାରିଥିଲା। ତେଣୁ ଆମ୍ଭେମାନେ ପୁଣି ସହସ୍ରାଧିକ ଜନତା ଏଠାରେ କିଛି ଦିନ ତଳେ ମୁଁ ନଦୀ କୂଳରେ ଠିଆ ହୋଇଥିଲି, ଏକ ଉଦ୍ଦୀପର ସଭା ଉତ୍ତାରେ 500 ଜଣଙ୍କୁ ବାପ୍ତିସ୍ମ ଦେଉଥିଲି, ଆଉ ମୁଁ ଠିଆ ହୋଇଥିବା ସ୍ଥାନରେ ତାହା ଓହ୍ଲାଇ ଆସିଥିଲେ, ଆଉ ଲୋକ ଗୁଡାକ ଅଚେତ ହୋଇ ପଡ଼ିଥିଲେ। ପୁଣି ସେହି ସ୍ଥାନରେ ତାହା ସେପରି ହୋଇଥିଲା, ସେଠାରେ ବିରାଟ ଗର୍ଜନ ଶବ୍ଦ ଶୁଣାଯାଇଥିଲା, ପୁଣି ଅଗ୍ନିର ଦହନକାରୀ ତେଜ ପ୍ରକାଶିତ ହୋଇଥିଲା।
आज राति रे सभा स्थली रे उपस्थित जनता निकट रे ईश्वर जे दृश्यमान हेंतु हेबे एपरि मु प्रार्थना करे सेई परि भाव रे आउ पुनि थरे एई राजधानी रे संपूर्ण करंतु यदि मु ईश्वर निकट रे सेपरि सुदय पाई पारे तत्परे मु हृदबोध करे जे केते कंकर ता दृष्टिगोचर हेबो मात्र अन्य मानक दृष्टिगोचर से अदृश्य होई रहिथिबे से प्रकार हेबार विषय को आमे चिंता करि न थाउ एवं इच्छा मद करि न थाउ तथापि से परि करंती जीशुंक परे ईश्वरंक आत्मा को अवतरण करथवा विषय को दर्शन करथरा साक्षी जोन एपरिया व्यक्ति थिले जे कि साक्ष्य देथिले ता सत्य कथा अटे ना समस्त जन समूह जे ताक देखिथिले एपरि से आदौ कहि नथिले तत्परे पंडित गण एक तारा को अनुसरण करथिले आपण माने से कथा को विश्वास करंती कि आउ देशर प्रत्येक मान मंदिर इलाका दे ता अतिक्रम आसीथला सुदूर पूर्व देश ता बहु सप्ताह धरी मास धरी अतिक्रम कोई आसुथला पुलिस माने तारा गुड़ी कर गतिपथ को नियंत्रण करुथले से माने सारा राति जगी रहुथले समय निर्धारण करुथले तथापि केही जने मध्य पर्यवेक्षण ता को देखि पाइ नथिले एहा सत्वे पंडित गण देखिथिले जे समय ता पई ध्यान लगाई रहुथिले आज राति रे आपण माने ख्रीष्टन पई जदि अन्वेषण करू थांती पई आपण तांको निश्चित दर्शन करिवे प्रभु जीशु आपण मानको आशीर्वाद करंतु भलो कथा बिली पावल मोर भाई मोर आपण परि अन्य कतक व्यक्ति एहा पूर्वरु प्रस्तुत होई रहिछंती भलो कथा बिली जदि समने सब धाड़ी की प्रस्तुत कर रखी थांती सब 15 जन को प्रस्तुत कर रखी छंती कि सही 15 जन व्यक्ति धाड़ी करी एठा ठिया होंतु तत्परे आपण मान मध्यरु अवशिष्ट लोकंकु सही जनक जे प्रार्थना कार खंडे पाइ नहंती पुनी आपण जे ए धाड़ी मध्ये उपस्थित रहिबे नाही सेमानक सहित उद्यम करंतु आपण माने ए आळक देखंतु पुनी केवल विश्वास करंतु आपण मान पाइ मु एही चाहे तत्पर से नाही जनक जे कि तांकर वस्त्रांतर को स्पर्श करथिले तांकर जे विश्वास देखा जायथिला ठीक सही पद्धति विश्वास सहित जदि आपण माने विश्वास करंतु ताहे मु इच्छा करे तेणु से मध्य पछ को बुली पड़ी आ पचारे कही तुम विश्वास तुमक मुक्त कला से आज मध्य समान अटंटी ए कथा को आज रात माने विश्वास करती कि आप मैंने विश्वास करती से चित्कार करुवा जनगहली मध्य से साधारण गरीब अंध व्यक्ति जिरी होरो से प्राचीन निकट बस होपे भवन दुई गुण दूरता मध्य बस आउ मो दया करंतु एपरी करी एपरी कही चित्कार करुला भीष्म पाटी करुला एपरी होपे जीशु ताहार डाकिबा शब्द को आदर सुनी पारि नथिले तथापि तार विश्वास को से अनुभव करथिले एहा तांको विचलित करथिला सेही समालोचक मानक मध्यरे से थिले
आउ से पछक बुली पड़ी थे आउ कही थे तुम्हर विश्वास तुमको सुस्थ कर मात्र से जनसमूह आड़ को बुली पड़ी थे आउ भिन्न धरण वाक्य को कही पचार तुमने निज निज हृदय कहीं तर्क वितर्क करूछ कूप निकटस्थ नारी को से कही जाई आपणार स्वामी को डाक एठाक आस पुणी से पर पिता मत न देखा पर्यत मु आपणार किसी कर नपे मु आपण मान किसी पचारे मु जहां किसी पचार कर सत्य यह जी सत्य हो था तेरे ईश्वर अपना वाक्य प्रति विश्वास योग्य अटंती मो प्रति सेपरी नुहे मत वाक्य प्रति विश्वस्त अटंती सत्य कथा अटे ना से अपना वाक्य प्रति अधिक विश्वस्त अटंती तत्पर से यह जेपरी भाव में करे बोली कही थे अविकल रूपे से सही भाव यह सफल करे से करी सेपरी करती तेरे एठार उपस्थित थे आपण मान मध्य प्रत्येक जन करे कि आपण मान मध्य कई जन व्यक्ति जीशुख्रीट को स्वीकार कर न था तेरे से आपण मैंने इच्छुक हे कि And you, the chair that can see his mercy to others, yeah, he will have mercy to you if you just have faith and believe. पुनि आपण माने जे माने एठरे उपस्थित जे माने तांकर अनुग्रह को अन्य मानक मध्य देखि पारंती तबे हां यदि आपण माने केवल भरोसा और विश्वास को रखंती तबे से आपण मानन को निश्चित रूपे कृपा प्रकाश करिवे Just pray and say, Lord, I'm a believer and I want you to heal me tonight. केवल प्रार्थना करंतु आउ कहंतु हे प्रभु मु जने विश्वासी पुनि आज राति रे आपण जे मते सुस्थ करंतु एहि मु इच्छा करे तबे ईश्वर ताहाकु सफल करिवे ए किछि दिन पूर्वे आम माने आफ्रिका रु फेरिछु जे स्थान को किछि सप्ताह उत्तरे मु पुनश्च प्रस्तावर्तन करिवि सेवार कार्य मु आफ्रिका भारत पालेस्टाइन आउ जर्मन देश को यात्रा करिवि दक्षिण आफ्रिकार डरबान सहर रे तीन चार जन व्यक्ति प्रार्थना धाड़ी दे अतिक्रम कला उत्तरे सेमाने पवित्र आत्मा का शक्ति को जनसमागम मध्यरे जनसमागम मध्यरे चलपच कर देखिथिले आउ ईश्वर जे किपरी कार्य करुथिले ताकु देखिथिले पुणि गोटे मात्र बेदीर आह्वान अवसर रे 30,000 लोक जीशु को सेमानक व्यक्तिगत तारणकर्ता रूपे ग्रहण करिथिले केवल एकमात्र अवसर काल रे 30,000 जनता ग्रहण करिथिले तेणु ईश्वर को वाक्य को एक मापकाठी रूपे यदि आम माने ग्रहण करिबु जेपरी कि मु विश्वास करिथाए तत्पर समस्त जगत को जाई वाक्य प्रचार करूँ जेहेतु सुसमाचार केवल वाक्य प्रदत्त हला नहीं मात्र पवित्र आत्मा का कार्य और शक्ति सहित मध्य प्रदत्त हला तेनु सुसमाचार ता पवित्र आत्मा का शक्ति को कार्यकारी करू अछि मु राष्ट्र गुड़ाक मध्य यात्रा कर आसुअछि सेमाने कहंती आम्भे माने सुसमाचार प्रचार गण को आदौ आवश्यक करि न थाउ आपण माने जानिथिबार जानिथा परिमाण रे अधिक किछि विषय आम माने जानू
the thing we want to see is somebody that's got faith enough to make God's word manifest. तथापि आम्माने देखिया को इच्छुक थवा आम्माने देखिया को थवा इच्छुक विषय जहां ता एही कि एपरि जे व्यक्तिन को आवश्यक रहिछि जहांक मध्य रे ईश्वरक वाक्य को प्रकट कइ पाथला भली निश्चित विश्वास रो महिमा वास करि थाए ताहा ही जहां कि से माने देखिया को चाहंती आउ सही प्रभाव रे से माने धर्म परिवर्तित होइथिले सही प्रभाव रे से माने ख्रीष्ट को लाभ करंती जेतु से माने तद्रूप विश्वास करि थांती मोहर सर्वांतकरण रे मु ईश्वर ठे भरोसा करे जे एठे सेपरी अधिकांश व्यक्ति उपस्थित अछंती एपरी अधिकांश व्यक्ति अछंती अपना हृदय रे सेपरी विषय को धारणा करी आशा पोषण करी आज रात एठे उपस्थित अछंती तेणु नाजरित प्रभु जीशु आपण मान मध्य प्रत्येक जन को आशीर्वाद करंतु एहि मोहर प्रार्थना वर्तमान पूरा पूरी ठीक ना कौनसी समय रे कही जने मनुष्य ईश्वर को आदो खोजी नहीं ईश्वर मनुष्य को खोजंती समस्त जगत रे कौनसी मनुष्य ईश्वर को आदो खोजी नथिले मात्र ईश्वर मनुष्य खोजु अछंती एदन उद्यान रे मनुष्य सर्वप्रथम जेते बेले पतित हला ताहा मनुष्यर मन व्यथा को दर्शाई थिला मनुष्य लुचि थिला मात्र ईश्वर मनुष्य को खोजी थिले जीशु एपरी कही थिले ईश्वर आकर्षण न कले केही मो निकट को आसी पारे नहीं प्रथमे ईश्वर ठारो आकर्षित हेबा को ही अछि तत्परे एक दर्शन को देखुथवा जगु मु आपन मानन को किछिता विशेष धर्म विषय को व्याख्या करे को चाहे एठारे उपस्थित थवा केतक व्यक्ति होइ पारे स्वप्न देखिथिबे आमे माने आपन मानन को हस्तकला को देखिबा मोहर धारणा आपण मान मध्य दुई तृतीयांश व्यक्ति सेपरि देखिछंती सत्य जे अधिकांश व्यक्ति आदौ स्वप्न देखंती नहीं आम्मा जेपरि शिक्षित होइ अछु तदनुसारे ताहा आपण मानकर अचेतना बोधशक्ति अटे आपण मानकर सचेतक बोधशक्ति एठारे अवस्थित एहि स्थान रे आपण मानकर अचेतना बोधशक्ति रहिछि Now this subconscious is what I'm trying with the Holy Spirit to work on. कार्य करिबा को पवित्र आत्मा को सहाय्य द्वारा एही सचेतना शक्ति विषय को परिचित करिबा को मु चेष्टा करू अछि. This first conscience, I might ask this man here, any man along here, someone, do you believe? Oh, yes, sir. एही सर्वप्रथम चेतना ज्ञान अटी. एठारे उपस्थित थवा कोनोसी व्यक्ति को किबा एही स्थान रो निकटवर्ती जे कोनोसी व्यक्ति को कई व्यक्ति को मुपरी पचारि पारती आपण विश्वास करती अरे बा महाशय हाँ आपने को विश्वास करती मतलब यही अन्य स्थान में रहता व्यक्ति विषय किपरी व्यक्ति जनक चालक प्रकोष्ठ मध्य अवस्थित था नुहती मतलब यही जनक जहाज को चलांती इंजिन रो प्रकोष्ठ मध्य उपस्थित व्यक्ति जनक ही ताहा करी थांती समय समय आपण सोया को जेते बेले जानती आपण को अचेतन परिसर को ओल्हाई जानती पुणी आपण स्वप्न देखंती पुणी एही स्थान थिबा अवस्था रे आपण जहाँ किसी कार्य करथिले ताहारि विषय को स्वप्न देखती तत्परे आपण जागिला उत्तरे देखिथिबा स्वप्न को मने पकांती आपण माने उपस्थित थिबा जनता
स्वप्न गुड़ाक देखिथिले बहु वर्ष पूर्वे आपण माने से गुड़ाक स्वप्न देखिथिले आपण माने अद्यावधि ताहाकु स्मरण रखिथांति ଭଲ କଥା କୌଣସି ଅନ୍ୟ ସ୍ଥାନରେ ଆପଣଙ୍କ ଅଂଶର କିଛିଟା ବିଷୟ ଉପସ୍ଥିତ ଥିଲା ତା ସତ୍ୟ କଥା ଅଟେ ନା ଅନ୍ୟଥା ବହୁ ବର୍ଷ ପୂର୍ବେ ଦେଖିଥିବା ସ୍ୱପ୍ନକୁ ଆପଣମାନେ ଆଦୌ ମନେ ପକାଇ ନ ପାରନ୍ତେ ଯାହା ସବୁ ଆପଣମାନେ ସେତେବେଳେ ଦେଖିଥିଲେ କେହି ଜଣେ ବ୍ୟକ୍ତି ଯିଏକି ନିଶ୍ଚଳ ନିଦ୍ରାରେ ଶୟନ କରନ୍ତି ତାଙ୍କ ଜାଗ୍ରତ ଚେତନାଟି ବହୁ ଦୂରରେ ରହିଥାଏ ଏହା ତାଙ୍କ ନିକଟବର୍ତ୍ତୀ ଆଦୌ ହୁଏ ନାହିଁ କିନ୍ତୁ ଜଣେ ଦର୍ଶକ ତାଙ୍କ ସୁପ୍ତ ଚେତନାଟି ସେପରି ଅବସ୍ଥାରେ ନଥାଏ ନାହିଁ ତାହା ସେହି କ୍ଷେତ୍ରରେ ଥାଏ ତାହା ଏହି ସ୍ଥାନରେ ଅବସ୍ଥିତ ଥାଏ ସେ ଆଦୌ ଶୋଇପଡ଼ନ୍ତି ନାହିଁ ସେ ତାଙ୍କର ଚକ୍ଷୁକୁ ଉନ୍ମୁକ୍ତ କରି ରଖନ୍ତି ଆଉ ସେ ତଥାପି ଦେଖନ୍ତି କେବଳ ଦେଖନ୍ତି ପୁଣି ତାହା ଏପରି ପରମେଶ୍ୱର ସେ ବ୍ୟକ୍ତିଙ୍କୁ ଏପରି ସ୍ଥାନଟିଏ ଦିଅନ୍ତି ଯେଉଁ ସ୍ଥାନରେ ସେ ସ୍ୱପ୍ନ ନ ଦେଖି ସୁଖ ନିଦ୍ରାରେ ଶୋଇପାରନ୍ତି ସ୍ୱପ୍ନ ଗୁଡାକ ଦେଖିବାକୁ ଈଶ୍ୱର ମନୁଷ୍ୟକୁ ପନ୍ଥାଟିଏ ପ୍ରଦାନ କରିଥିଲେ ମୋତେ ସ୍ୱପ୍ନଟିଏ ଦେଖିବାକୁ ଦିଅନ୍ତୁ ମୁଁ ସେପରି କହିପାରନ୍ତି ମୋତେ ତାହା ଆପଣ କରି ନ ପାରନ୍ତି ଆଚ୍ଛା ତେବେ ଈଶ୍ୱର ମଣ୍ଡଳୀ ମଧ୍ୟରେ କେତେକଙ୍କୁ ପ୍ରେରିତ ଅନ୍ୟ କାହାରିକୁ ଭାବବାଦୀ ପୁଣି ସୁସ୍ଥତା ପ୍ରଦାନକାରୀ ବରଦାନ ଗୁଡ଼ିକରେ ଭରପୁର କରନ୍ତି ତା ପ୍ରକୃତ ବିଷୟ ନା ଏହିସବୁ ମଣ୍ଡଳୀର ସିଦ୍ଧତା ପ୍ରାପ୍ତି ନିମନ୍ତେ ଦତ୍ତ ହୋଇଥାଏ ପାଉଲ କହିଥିଲେ କେହି ଜଣେ ଯଦି ଆସେ ତୁମମାନେ ସମସ୍ତେ ଯଦି ପରଭାଷାରେ କଥା କୁହ ପୁଣି କେହି ଜଣେ ଅପାଠୁଆ ବ୍ୟକ୍ତି ଯଦି ପଶି ଆସେ ସେ କଣ ତୁମମାନଙ୍କୁ ପାଗଳ ବୋଲି କହିବ ନାହିଁ ମାତ୍ର କେହି ଜଣେ ବ୍ୟକ୍ତି ଯଦି ଭାବବାଣୀ କହନ୍ତି ପୁଣି ହୃଦୟର ଗଭୀର ବିଷୟ ଗୁଡାକ ପ୍ରଘଟ କରନ୍ତି ତେବେ ସେମାନେ ମୁହଁ ମାରି ପଡ଼ିଯାଇ ଈଶ୍ୱର ଯେ ପ୍ରକୃତରେ ତୁମମାନ ମଧ୍ୟରେ ଅଛନ୍ତି ସେପରି କହିବେ ନାହିଁ କି ତାହା କଣ ସତ୍ୟ କଥା ନୁହେଁ ତାହା କଣ ସମାଧାନ ନୁହେଁ କି ତାହା କଣ ସୁସମାଚାର ନୁହେଁ କି ତାହା କଣ ଗତକାଳର ଯୀଶୁଖ୍ରୀଷ୍ଟଙ୍କ ପରିଚୟ ଦିଏ ନାହିଁ କି ସେ କଣ ଆଜିର ଖ୍ରୀଷ୍ଟ ନୁହନ୍ତି କି ପରଭାଷାରେ କହିବା ଦ୍ୱାରା ଆପଣମାନେ ତାଙ୍କୁ ବିଶ୍ୱାସ କରିପାରନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣମାନେ ବିଶ୍ୱାସ କରିପାରନ୍ତି ମାତ୍ର ସେ ଯେ ସେହି ସମାନ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି ସେପରି ସମ୍ପୂର୍ଣ୍ଣତାର ସହିତ ମୁଁ ତାଙ୍କୁ ବିଶ୍ୱାସ କରେ ସେ ମୃତ ନୁହନ୍ତି ସେ ମୃତ୍ୟୁରୁ ଉତ୍ଥିତ ହୋଇଥିଲେ ଆଉ ଆଜି ରାତିରେ ଏହି ମଞ୍ଚରେ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ତେଣୁ ସେ ଆଶୀର୍ବାଦ ପୁଣି ସାହାଯ୍ୟ କରିପାରନ୍ତି ଏହି ଅଞ୍ଚଳକୁ ମୁଁ ଏଥିପୂର୍ବେ କଦାପି ଆସିନାହିଁ ତେଣୁ ଯେତେ ଅଧିକ ରୂପେ ମୋତେ ଜଣା ଏଠାରେ ସେପରି କେହି ଜୀବିତ ପ୍ରାଣୀ ନାହାନ୍ତି ଯାହାଙ୍କୁ ମୁଁ ଏଥିପୂର୍ବେ କଦାପି ଚିହ୍ନିଥିଲି ବା କଦାପି ଦେଖିଥିଲି ମଞ୍ଚ ଉପରେ ଉପସ୍ଥିତ ଥିବା ଅଳ୍ପ ସଂଖ୍ୟା ବ୍ୟକ୍ତି କେବଳ ପରିଚିତ ଅଟନ୍ତି ଆଉ ଭାଇ ବୋଝ ମୁଁ ତାଙ୍କୁ ମନେ ପକାଏ ତାଙ୍କର ଠିକ୍ ପାଖରେ ବସିଥିବା ସଜ୍ଜନ ବ୍ୟକ୍ତିଙ୍କୁ ମୁଁ ଚିହ୍ନେ ତାଙ୍କ ନାମକୁ ମୁଁ ଏତେବେଳେ ମନେ ପକାଇ ପାରୁନାହିଁ ତତ୍ପରେ ମୁଁ ଭାଇ ଲିଣ୍ଡସେଙ୍କୁ ଚିହ୍ନେ ଏହି ଭବନ ମଧ୍ୟ ବସିଥିବା କେବଳ ତିନି ଚାରି ଜଣ ସେବକଙ୍କୁ ସମ୍ଭବତଃ ମୁଁ ଚିହ୍ନେ ଯେଉଁମାନଙ୍କୁ ମୁଁ ଭଲ ଭାବେ ଜାଣେ But God knows all of you. Is that true?
तथापि ईश्वर आपण मान मध्य प्रत्येक जन चिन्हती सत्य कथ अटे ना से आपण मान मध्य प्रत्येक जन चिन्हती पुणी एठारे ठिया होइथे नारीटी मोर अवगत अनुसार आपना पूर्व जीवन काल रे मुझे तांको आदो देखी नहीं से कथा को स्वर्गवासी परमेश्वर जानती हे भौणी आम मैंने परस्पर सहित अपरिचित अटु ना आम मैंने संपूर्ण रूपे परस्पर अपरिचित तथापि ईश्वर तुमको चिन्हती यह सत्वे से तांको जानती सुतरां जीशु जदि काली आज आउ चिरदिन समान अटंती तबे आसंत परिस्थिति को एतेबेले परिवर्तन करि पकाइबा से गत काली किपरि थिले जे नारीक विषय किछि बुझिबा निमन्ते से जेतेबेले तत्पर हेउथिले से कहिथिले मते पीबा को दियो She said, "Why? It's not customary for this to happen, Jews and so forth, with the Samaritans." She कही थी समर्थन मानक सही तो जीवित मान जेते वाले कौन सी व्यवहार नहीं जेते वाले यहाँ को संपन्न करे कौन सी नीति का विषय आदाव नहीं. But Jesus speaking to her a little while, he found just where her trouble was. Is that right? तथापि किसी समय पाए जिसे तांको सही तरह कथावार्ता करी थी वही तांको ठहरे समस्या के उस स्थान अच्छी ताविषय अवगत हुई थी यह सत्य कथा अटे ना तबे वर्तमान जीशु मृत्युरु जीवित होइछंती पुणि आम मानक अंतर रे एते बेले बास करुछंती अल्प समय उत्तरे जगत मते आउ देखिव नहीं तथापि तुम माने मते देखिव जेहेतु मु यह व्यक्तिगत सर्वनाम अटे मु तुम मान सहित रही एपरिक जगत शेष पर्यंत तुम मान रही आउ सुसमाचार सत्यता ताहा ही अटे हो पारे से प्रकार भाव को पोषण कर पाठ कर थाई न पारती कि सहित पाठ कर थाई न पारती तथापि बाइबल सेपरी धरण होई यह लिखित होई अछि एपरी मध्य होई थाई पारे जे आपण मानकर ईश्वर तत्व ज्ञानटी कोनोसी स्थान यह को अतिक्रम कर आसीछि तथापि बाइबल ले एही पर हवर लिखित अछि अर्थात मु तुमांक सहित थिबी एपरी के जगत शेष पर्यंत तुम मान का सही तरह अच्छी पुनी कौन सी विषय विशेष प्रकार विषय अपेक्षार अच्छी ता आप जाना ताही सत्य कथा से ही जनक ईश्वर का दूत अटंती ताहा सत्य कथा मु होइ पल्ला नाय अतिशय असहाय अटे आप मध्य जे कौन व्यक्ति परि मु असहाय अटे पुणि यही स्थान रे उपस्थित थिबा समालोचक गण सहित संभवतः मु एठारे उपस्थित अछि आपण मानक मध्यरु केते जन व्यक्ति तांकर आलोकचित्र को देखिछंती मोहर उपासना गुडाक विषय रे अवगत थिले पुणि वैज्ञानिक पद्धति रे जे स्थान तांकर आलोकचित्र टिकु उठा जाइथिला ताको देखिथिले से प्रख्यात आलोकटी जाके भीतर प्रवेश करिथिला जाकु आपण माने देखि पाई थांते हां आपण मा मध्ये अनेक से परि अटंती हां एहार हजार हजार संख्या कॉपी बिक्री सारिछि पुनि से परि अन्यन्य विषय मध्ये ହୋଷ୍ଟନ୍ ଟେକ୍ସାସର ଡଗ୍ଲସ୍ ଷ୍ଟୁଡିଓ ତାହାକୁ ରଖିଛି ଯାହାକି ଆମେରିକାର ସବୁଠାରୁ ଜଣାଶୁଣା ପରୀକ୍ଷଣ କେନ୍ଦ୍ରମାନ ମଧ୍ୟରୁ ଅନ୍ୟତମ ଗବେଷଣା କେନ୍ଦ୍ରର ପରୀକ୍ଷକ ଜର୍ଜ ଜେ ଲେସି
उठाई थे पुणि ताक परीक्षा कर देखी ताहाकु बुझिबा जे एहा दोहरा भाव परिष्कार करा जाय अछि बा अन्य किछि पुणि जीशु ख्रीष्ट स्वयं को काली आदि पुणि चिरदिन समान थेबार सत्यता को तद्रा प्रकट करथिले पुणि प्रकृत रे अवश्य निश्चित रूपे मु तांको पई अपेक्षा करे आज राति रे से मते साहाय्य करिवे कि नाही ताहा मु जाने नाही And if I have said anything boastfully or anything that's said out of the way, may God forgive me. तेरो गर्वित होई कौनसी वाक्य मुझे भी कही थाए, पर जे कौनसी अन्य विषय जहाँ मु कही थली ताजरी असत्य होई थाए, ते परमेश्वर सहित में बते क्षमा करी दियंतु। I wouldn't mean to do it. यहाँ कुछ सपोरी करिया पाएं मु अर्थ करी प्रकाश करी नथली। I only mean with humbleness of heart to represent Jesus Christ who's listening to me now. मु तो केवल हृदय नम्रता सहित जीशु ख्रीष्ट जे कि मते एते बेले श्रवण करुछंती ताहांकु प्रतिनिधित्व करबा उद्देश्य रे मु सेबेले अर्थ प्रकाश करी कहि थाए आउ तांकर अनुकंपा आज राति रे एही स्थान रे प्रकाशित हेउ एही सब विषय कु मु कहि सारि थिबारु बोलि मु तांकर वचन मध्ये रे सुस्थ थिबारु से आसंतु पुणि आम्भ मानंकु साहाय्य करंतु एहि मोर प्रार्थना पुणि आर्गन वाद्यकारिणी एठारे उपस्थित अछंति कि तबे से धीमा शब्द रे आस्ते आस्ते अति मंथर गति रे केवल विश्वास कर सेई गीत टिकु बजाइबे कि पुणि समस्ते प्रार्थना भावना सहित दयापूर्वक प्रार्थना रहंतु जदि आपण माने सेपरि करि पारिबे आपण माननकु न कहा जबा पर्यंत आपण माने मस्तक अवनत करि बे नाही तेनु प्रार्थना धाडी रे आपण माने जे माने आसु अछंति किपरि हुअंता जे आपण माने जदि भर्त्सना करंते आपण निश्चित रूपे जदि एहा ताहा अटे ताहा सत्य कथा ही हेबो ताहा जदि सेपरि हेबो तबे एहा को सहीबा निमन्त आपण माने निश्चित रूपे सक्षम हेबे सभास्थली रो जे कोनसी स्थान रे ताहा जे मो आडु नुहे से कथा आपण माने निश्चित रूपे जानंतु जदि से प्रकार कथा को से कहंती तेरे से जन को ईश्वर ही अटंती सुतरां फेरी जानतु पुणि आपणा को सुधारी पकांतु तत्परे सर्वप्रथम कार्यटी जहाँ को आपण माने करि पारंती आपण माने सुस्थता को लाभ करिया पूर्वे आपण माने आरोग्यता को लाभ करि पाइबा पूर्वे ता कारण जे कोन थिला से कथा को आपण मानंकु संधान कर बुझबा को अछि जने रोगी दुखी होई जने चिकित्सक निकट को जदि जानती जदि आपण माने जाई थांती पुनि से आपणकु आस्पिरिन रो बटिका टे दियंती ते से जने निपुण चिकित्सक आदौ नुहंती जदि से जने निपुण चिकित्सक होई थांती तबे रोग को बुझा पर्यंत से प्रथमे ताकु निरूपण करि देखिबे पुनि से स्थान से प्रतिकार व्यवस्था को आरंभ करिबे सही समान धरण कार्यटी को आम मानंकु निहाति पक्षे एठारे करबाकु अछि एक मंद आत्मा यदि एक अनुताप विहीन पाप यदि तहिरे थाए किबा अन्य किछि विषय यदि थाए किबा परमेश्वर इच्छा विहीन कोनो विषय यदि थाए तबे संपूर्ण रात्रि आपण माने ताहाकु बलिदान करि पकांतु कांदंतु चित्कार करंतु पुणि आपण माने इच्छा कला भळी अन्य सब उद्यम करि पारंती जेबे कि शैतान सेठारु संपूर्ण रूपे दूरै जाए ताहा ही यथार्थ विषय सेपरि अधिकार ताहार अछि But that's what you have to
କିନ୍ତୁ ତାହା ହିଁ ଯାହାକି ଆପଣମାନଙ୍କୁ ନିରୀକ୍ଷଣ କରି ଦେଖିବାକୁ ଅଛି। କୌଣସି ବିଶେଷ ଧରଣର ଉଦ୍ଦେଶ୍ୟ ପାଇଁ ପରମେଶ୍ୱରଙ୍କ କେହି ଜଣେ ବ୍ୟକ୍ତିଙ୍କ ମଧ୍ୟରେ କିଛିଟା ବିଶେଷ ଧରଣର କାର୍ଯ୍ୟକୁ ସ୍ଥାପନ କରିଥିଲେ, ତତ୍ପରେ ଆପଣ ଚାଲି ଆସନ୍ତି, ପୁଣି ତାହାକୁ ଅପସାରି ନିଅନ୍ତି, ପୁଣି ମଶାଙ୍କ ପରି ଆପଣ ସମସ୍ୟାରେ ପଡ଼ିଯାଆନ୍ତି। ତାହା ସତ୍ୟ କଥା, ପବିତ୍ର ଆତ୍ମା ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ପରମେଶ୍ୱର ମହିମା ନିମନ୍ତେ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ଜଣଙ୍କୁ ମୁଁ ନିଜର ଅଧିକାର ମଧ୍ୟକୁ ସଞ୍ଚାଳିତ କରି ଆଣେ। ହେ ଭଉଣୀ, କ୍ଷଣଭର ପାଇଁ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହେଁ। ଅବଶ୍ୟ କିଛି ବିଶେଷ ଧରଣର ଅବସ୍ଥାରେ କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ଆପଣ ସଚେତନ ଅଟନ୍ତି। ଦେଖନ୍ତୁ, ହଁ ଦେଖନ୍ତୁ, ଏହା ଠିକ ଏହି ସମୟ ଘଟିଥିଲା। ପୁଣି ତାହା ଯଦି ସତ୍ୟ କଥା ଅଟେ, ଜନତାଙ୍କୁ ତାହା ଦେଖିବାକୁ ଦିଅନ୍ତୁ, ନିଜର ହାତକୁ ଉର୍ଦ୍ଧ୍ୱକୁ ଉଠାଇ ଦେଖାନ୍ତୁ, ତାହା ସତ୍ୟ କଥା, ବୁଝନ୍ତି କି? ଏହା ତ ତାହା ହିଁ ଅଟେ, ଏହା ତାହାଙ୍କର ଉପସ୍ଥିତି ଥିଲା, ଏହା ହିଁ ସତ୍ୟ କଥା, ବୁଝନ୍ତି ତ? ମୁଁ ଆପଣଙ୍କ ପାଇଁ ଜଣେ ଅପରିଚିତ ବ୍ୟକ୍ତି, ପୂର୍ବେ ମୁଁ ଆପଣଙ୍କୁ ଆଦୌ ଦେଖିନାହିଁ। ତେଣୁ ଯେଉଁ ପବିତ୍ର ଆତ୍ମା ବିଷୟରେ ମୁଁ କହିସାରିଛି, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲି ଆଜି ପୁଣି ଚିରଦିନ ସମାନ ଅଟନ୍ତି, ଏପରି ମୁଁ କହିସାରିଛି, ଯଦି ତାଙ୍କ ବିଷୟରେ ଉପସ୍ଥିତ ଜନତାକୁ ମୁଁ ସତ୍ୟ ରୂପେ ଯଦି ସାକ୍ଷ୍ୟ ଦେଇଥାଏ, ପୁଣି ଏହାକୁ ସତ୍ୟ କଥା କହି ଯଦି ଘୋଷଣା କରିଥାଏ, ସେ ଯେ ସମାନ ଅଟନ୍ତି ସେପରି ପରିଚିତ କରାଇଥାଏ, ତେବେ କିଛି ବିଶେଷ ପ୍ରକାରର ବିଷୟକୁ ସେ ଯେ ପ୍ରଘଟ କରିବେ, ତାହାଙ୍କୁ ବିଶ୍ୱାସ କରିବାକୁ ସେ ଆପଣଙ୍କଠାରେ ତାହାକୁ ପ୍ରକାଶ କରିବାରେ ସାହାଯ୍ୟ କରିବେ। ଆପଣମାନେ ଏହି ସ୍ଥାନ ଯଦି ଉପସ୍ଥିତ, ଆପଣମାନଙ୍କ ଯେ କ'ଣ ଆବଶ୍ୟକ ସେ କଥାକୁ ମୁଁ ଆଦୌ ଜାଣେ ନାହିଁ, ତାହା ସେପରି ଅଟେ କି? ମାତ୍ର ସେ ତାହା ଜାଣନ୍ତି। ପୁଣି ପରମେଶ୍ୱର ତାହାକୁ ଯଦି ଆଜ୍ଞା ପ୍ରଦାନ କରିବେ, ତେବେ ଆପଣ ନିଜ ସୁସ୍ଥତାକୁ ସ୍ୱୀକାର କରିବେ କି? ପୁଣି ଅଥବା ତାହା ଯାହା କିଛି ବିଷୟ ହୋଇଥାଏ ନା କାହିଁକି, ଅର୍ଥ ବ୍ୟବସ୍ଥା କିମ୍ବା ତାହା ଅନ୍ୟ ଯେକୌଣସି ବିଷୟ ହୋଇଥାଉ ନା କାହିଁକି, ଯାହାର ଆକାଂକ୍ଷାକୁ ଆପଣ ପୋଷଣ କରି ତାଙ୍କୁ ଅନ୍ୱେଷଣ କରୁଥିବା ଦ୍ୱାରା ଆପଣମାନେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି, କିମ୍ବା ଯାତନା କରିବା ପାଇଁ ମନସ୍ଥ କରିଥାନ୍ତି, କିମ୍ବା ଘରର ସମସ୍ୟା ଗୁଡାକ ଅଥବା ଅନ୍ୟ ଯାହା କିଛି ସମସ୍ୟା ଥାଏ ନା କାହିଁକି, ଯାହା କିଛି ବିଷୟ ଅଟେ ନା କାହିଁକି, ସେ ସବୁକୁ ସେ ଜାଣିବେ, ପୁଣି ମୋତେ ସେ ସବୁ ଜଣାଇଦେବାକୁ ସକ୍ଷମ ହେବେ, ତା ସତ୍ୟ କଥା ଅଟେ ନା? ଆଉ ତାହା ତାଙ୍କୁ ସମାନ ଈଶ୍ୱର ବୋଲି ପ୍ରମାଣିତ କରିବ, ଯେପରି କୂପ ନିକଟସ୍ଥ ନାରୀଙ୍କ ସହିତ ଆଳାପ କରୁଥିବା ସମୟରେ ସେ କରିଥିଲେ। ସେ ଯେପରି କଥାବାର୍ତ୍ତା କରିଥିଲେ, ମୁଁ ଯେତେବେଳେ ଠିକ୍ ସେହିପରି ଭାବରେ କେବଳ କଥାବାର୍ତ୍ତା କରୁଛି, ଆପଣଙ୍କ ଆତ୍ମା ସହିତ ସମ୍ପର୍କ ସ୍ଥାପନ କରିବାକୁ ସେପରି କରୁଛି। ମୋ ଠାରୁ ଆପଣଙ୍କୁ ଅପସରି ଯାଉଥିବା ଦୃଶ୍ୟକୁ ମୁଁ ଦର୍ଶନ କରୁଛି। ଆପଣ ଅଟନ୍ତି, ହଁ ଆପଣ ଲାଭ କରିଥିଲେ, କୌଣସି ଏକ ବିଶେଷ ଧରଣର ବଡ଼ କ୍ଷତଦାଗକୁ ମୁଁ ଦେଖୁଛି। ତାହା ଦୁର୍ଘଟଣା ଜନିତ ଏକ କ୍ଷତଦାଗ ଅଟେ, ହଁ ହଁ ସେପରି ଅଟେ। ପୁଣି ଆପଣ ତାହା ମୋଟର ଯାନ ଜନିତ ଦୁର୍ଘଟଣା, ହଁ ପୁଣି ସେହିପରି ଅବସ୍ଥାରେ ଆପଣ ଶୂନ୍ୟରେ ଉଛୁଡ଼ି ଉଠି ପଡ଼ିଥିଲେ।
ପୁଣି ଆପଣଙ୍କ ଗଳାର କୌଣସି ସ୍ଥାନରେ ତାହା ଏକ ଗୁରୁତର ଚାପ ପକାଇଥିଲା ପୁଣି ତାହା ଆପଣଙ୍କ ଗଳାରେ କର୍କଟ ରୋଗର ବ୍ୟାଧିକୁ ଆକ୍ରମଣ କରାଇବାର କାରଣ ହୋଇଥିଲା ପୁଣି ଆପଣ ଧର୍ମଶାସ୍ତ୍ର କୌଣସି ଏକ ଅଧ୍ୟାୟର ଶିକ୍ଷା ଲାଭ କରିଥିଲେ ସୁତରାଂ ଯୀଶୁଖ୍ରୀଷ୍ଟ ଯେ ଆପଣଙ୍କୁ ସୁସ୍ଥ କରିଦେବେ ସେ କଥାକୁ ଆପଣ ବିଶ୍ୱାସ କରନ୍ତି କି ପିତା ଈଶ୍ୱର ଆପଣଙ୍କ ପୁତ୍ର ଯୀଶୁଙ୍କ ନାମରେ ପରମେଶ୍ୱରଙ୍କ ବାକ୍ୟର କ୍ଷମତା ସହିତ ଜଣେ ମୃତ୍ୟୁଯୋଗ୍ୟ ନାରୀଙ୍କ ପାଖରେ ଉପସ୍ଥିତ ଥାଇ ଏହି ମନ୍ଦ ଆତ୍ମାକୁ ତାଙ୍କଠାରୁ ଦୂରେଇ ଯିବାକୁ ଯାତନା କରେ ରେ ଶୈତାନ ତୁ ପ୍ରକାଶିତ ହୋଇସାରିଛୁ ପୁଣି ଯୀଶୁଖ୍ରୀଷ୍ଟଙ୍କ ନାମରେ ଜୀବିତ ଈଶ୍ୱରଙ୍କ ମଣ୍ଡଳୀ ଯେତେବେଳେ ତୋତେ ଛାଡ଼ି ପଳାଇଯିବାକୁ ଆଦେଶ ଦିଏ ସେତେବେଳେ ତୁ ତାଠାରୁ ବାହାରି ଯା ଆମେନ୍ ପୁଣି ହେ ଭଉଣୀ କେବଳ କ୍ଷଣଭର ପାଇଁ ଆପଣଙ୍କୁ କିଛି କହିବାକୁ ଚାହେଁ ଅବଶ୍ୟ ତାହା ଯେ ଆପଣଙ୍କଠାରୁ ଦୂରେଇ ଯାଇଛି ସେ କଥାକୁ ଆପଣ ବୁଝନ୍ତି ମୁଁ ସେହିପରି ଭାବରେ ସ୍ଥିର ହୋଇ ରହିବି ଲ୍ୟାବ୍ରେ ଆପଣଙ୍କ ଗଳାକୁ ଦେଖନ୍ତୁ ପୁଣି ଈଶ୍ୱରଙ୍କ ମହିମା କରନ୍ତୁ ତାହା ତାଙ୍କ ମଧ୍ୟରୁ ଆରୋଗ୍ୟ ଲାଭ କରିସାରିଛି ଆପଣ ସ୍ଥାନକୁ ଏତେବେଳେ ଫେରିଯାଆନ୍ତୁ ପୁଣି ଧନ୍ୟବାଦ ହୋଇ ରହନ୍ତୁ ତତ୍ପରେ ଆନନ୍ଦିତ ଓ ଉତ୍ଫୁଲ୍ଲିତ ଥାନ୍ତୁ ଈଶ୍ୱର ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ତାଙ୍କଠାରେ ଆପଣ ସବୁବେଳେ କୃତଜ୍ଞ ହୋଇ ରହନ୍ତୁ ପୁଣି ଆନନ୍ଦର ସହିତ ଉତ୍ଫୁଲ୍ଲ ହୋଇ ଫେରିଯାଆନ୍ତୁ ଆଉ ଯୀଶୁଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ ରଖନ୍ତୁ ତାଙ୍କୁ ଆପଣାର କରି ପକାନ୍ତୁ ପୁଣି ଏହି ବିଷୟ ଗୁଡ଼ାକ ଉପରେ ଯେତେବେଳେ ବିଚାର କରନ୍ତି ଯୀଶୁଖ୍ରୀଷ୍ଟଙ୍କୁ ନିଜର ଚିନ୍ତାଧାରା ମଧ୍ୟରେ ଠିକ୍ ଏହି ସ୍ଥାନରେ କେନ୍ଦ୍ରୀଭୂତ କରି ରଖନ୍ତୁ ଏହିସବୁ ବିଷୟ ଉପରେ ସେମାନେ ଯେତେବେଳେ ବିଚାର ବିମର୍ଶ କରୁଥିଲେ ସେମାନେ ସମସ୍ତେ ସମଭାବାପନ୍ନ ଏବଂ ଏକ ମନା ଥିଲେ ମନେ ରଖନ୍ତୁ ଯୀଶୁଖ୍ରୀଷ୍ଟ କାଲି ଆଜି ଓ ଚିରଦିନ ସମାନ ଅଟନ୍ତି ସେ ଆଜି ମଧ୍ୟ ଅପରିବର୍ତ୍ତିତ ଅଟନ୍ତି ଏତେବେଳେ ବିଶ୍ୱାସ ରଖନ୍ତୁ ଏ ଆଡ଼କୁ ଅନାନ୍ତୁ ଆହେ ମଣ୍ଡଳୀ ଏ ଆଡ଼କୁ ଲକ୍ଷ୍ୟ କରି ରହନ୍ତୁ ପୁଣି ଆପଣ ସର୍ବାନ୍ତକରଣରେ ବିଶ୍ୱାସ କରନ୍ତୁ ପୁଣି ମୋ ଆଡ଼େ ନିଜର ସ୍ଥିରଚିତ୍ତକୁ ପ୍ରଦାନ କରନ୍ତୁ ପ୍ରାର୍ଥନାରେ ଲାଗି ରହନ୍ତୁ ଈଶ୍ୱରଙ୍କଠାରେ ବିଶ୍ୱାସ ଲଗାଇ ରଖନ୍ତୁ ପୁଣି ଏହି ଜଣକ ଯେ ସେହି ନାରୀ ଅଟନ୍ତି ଏପରି ମୁଁ ବିଶ୍ୱାସ କରେ ସେହି ରୋଗୀଟି ଅଟନ୍ତି କି ଭଲ କଥା ଭଉଣୀ ଏହି ସ୍ଥାନର ନିକଟକୁ ଚାଲି ଆସନ୍ତୁ ଅବଶ୍ୟ ତାହା ଆପଣଙ୍କୁ ଆଉ କୌଣସି ପ୍ରକାରେ ପୀଡ଼ାଗ୍ରସ୍ତ କରିବ ନାହିଁ ତାହା ଅଟେ ବୁଝନ୍ତୁ ତାହା ତାଙ୍କରି ଉପସ୍ଥିତି ହିଁ କେବଳ ଅଟେ ତାହା ଆପଣଙ୍କ ଚେତନା ଜ୍ଞାନର ଅବସ୍ଥା ପୁଣି ମୁଁ ହଁ ଉପସ୍ଥିତ ମଣ୍ଡଳୀ ମୁଁ ଆପଣମାନଙ୍କର ଜଣେ ଭାଇ ହଁ ଏହା ତ ମନୋବିଜ୍ଞାନ ନୁହେଁ ତାହା ଯେ ମଣ୍ଡଳୀ ମଧ୍ୟ ଆସିଥିଲା ସେପରି ମୁଁ ଅନୁଭବ କଲି
मात्र यह सेपरी आदौ नुहे ताहा तो सर्वशक्तिमान ईश्वर अटंती बुझंती तो बुझुछंती तो यहा तो मनोविज्ञान विषय आदौ नुहे तेणु सेपरी आदौ चिंता करंतु नाही। जीशुख्रीष्टक सभापति हेबार विषय को केवल चिंता करंतु समभावन विषय को लक्ष्य करंतु। वर्तमान हे भौणी किछि समय पै मु आपन सहित केवल कथाबार्ता करे को चाहे। मु धारणा करे जे आम माने परस्पर अपरिचित मात्र जीशुख्रीष्ट आम मान मध्यरु उभय को चिन्हन्ति। एही पृथ्वी पृष्ठ रे या आम्भ मानकर सर्वप्रथम साक्षात तथापि से आपण को चिन्हन्ति पुणि आपणकर समस्त जीवन से आपणकर तत्व नैथिले आउ से मते मध्य चिन्हन्ति। पुणि मु यदि आपणकर भाई आउ तांकरि अनुग्रह द्वारा एक अलौकिक वरदान सहित रहिछि आगत हेतु विषय सहित किछि करिया को मोठारे कोनोसी शक्ति नथिला। जने शिशु होइ मु यत्र जन्मिथिलि सर्वप्रथम घटना जहाँ को मने पकाइ पारे ता एक दर्शन थिला। पुणि किछि समय पै आपण मान जे ए आडको अनंतु ताहा मु इच्छा करे। हाँ अवश्य से असुस्थ अटंति पुणि आपण एपरि एक सांघातिक रोगर प्रादुर्भाव रे पीड़ित अटंति जहाँकि कला रंगर एक आत्मा आपण घेरि रहिथिबार व्याधि अटे आउ ताहा मृत्यु पुणि ताहा कर्कट रोगर एक आकार अवस्था आउ से कर्कट रोगटी आपण छाती रे देखा जाइछि। पुणि आपण अटंती जने सुस्थ सबल व्यक्ति द्वारा आपण परीक्षित होइथा विषय को मु देखे आउ एहा तो अटे आपण एक प्रकार मरात्मक अवस्था रे पतित होइथिले आउ से फाटी जाइथिबा अंशटी आपणकर अंतबुजुली मध्ये थिला आपणठारे पेटर गंडगोल जनित व्याधि मध्ये रहिछि हृदरोगर मनात्मक कष्ट सुद्धा रहिछि जहाकि आपणकु अचेत करि पकाए। एठारे एक किछि दिन पूर्वे आपण खटर एक पार्श्ववर्ती स्थान रे बसिथिले तत्परे गोटे झडकार को चाहि रहिथिबा अवस्था रे प्राय चेता शून्य होइ पडिथिले। एही सब कथा कोन सत्य नहे कि सेही सब घटना प्रकृत रे सत्य अटे। भल कथा सेही सब घटना जहा किछि होइ थाउ ना काहे कि एहा मोठारु बाहरि सारिछि तथापि आपण कोन विचार करंती जे सेही जणक से थिले जे कि आपणक जीवन विषय जानंती सेही जणक यीशु ख्रीष्ट थिले एहा कोन आपण विचार करंती कि सेही जणक जे यीशु ख्रीष्ट थिले एपरि कथा को आपण स्वीकार करंती कि आपणक अशेष धन्यवाद। कौनसी अलौकिक शक्ति जे ए स्थान रे उपस्थित ता आपण जानती एवं विश्वास करंती कि पुणि सेही जणक जे प्रभु यीशु ख्रीष्ट अटंती एहा को आपण जे विश्वास करंती जेपरि कि मु तांको वाक्य रु प्रचार कर कहिथिली तदनुसारे विश्वास करंती सेही जणक यीशु ख्रीष्ट अटंती ए आपण प्रकृत रे विश्वास करंती कि सेही स्थान रे
କୌଣସି କଳା ରଙ୍ଗର ଏକ ଆତ୍ମାକୁ ଥିବାର ବିଷୟ ମୁଁ ଜାଣେ। ତା ଆପଣଙ୍କ ଉପରେ ଛାଇ ରହିଥିବାର ମୁଁ ଅଦ୍ୟାବ ଦେଖେ। ତାହା ଅତି ସାଂଘାତିକ ଧରଣର ବିଷୟ ଅଟେ। ଆପଣ କହନ୍ତି ମୁଁ ଆପଣଙ୍କୁ ଦେଖିପାରୁଛି, ଆପଣଙ୍କର ନାମ ଇଭା ଅଟେ ନା? ଆପଣଙ୍କର ସାଙ୍ଗିଆ ୟର୍କ। ଆପଣ ଏହି ସହରରେ ବାସ କରନ୍ତି। ପୁଣି ଷଷ୍ଠ ଗଳିରେ ଆପଣଙ୍କ ଘରର ନମ୍ବର 613 ଅଟେ। ତାହା ସତ୍ୟ କଥା ଅଟେ ନା? ଆପଣ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ଲାଭ କରି ଆପଣ ଘରକୁ ଫେରୁଛନ୍ତି। ଯୀଶୁ ଖ୍ରୀଷ୍ଟ ନାମରେ ସେ ଫେରି ଯାଇପାରନ୍ତି, ପୁଣି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରନ୍ତି। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁଥିବା ଯୋଗୁଁ ଆନନ୍ଦରେ ପୁଣି ଉଲ୍ଲାସ କରୁଥିବା ଦ୍ୱାରା ଫେରି ଯାଆନ୍ତୁ। ଆଦୌ ସନ୍ଦେହ କରନ୍ତୁ ନାହିଁ, କେବଳ ବିଶ୍ୱାସ ରଖିଥାନ୍ତୁ। ଧର୍ମଶାସ୍ତ୍ର ଏପରି କହିଥାଏ, ଫେରି ଯାଅ ଆଉ ପାପ ନ କର ଯେପରି ଅଧିକ ଦୁର୍ଦ୍ଦଶା ତୁମ୍ଭ ଉପରେ ନ ପଡେ। ପାପ ତାହା ତ ଅବିଶ୍ୱାସ ଅଟେ। ମଦ୍ୟପାନ କରିବା, ଧୂମ୍ରପାନ କରିବା, ଜୁଆ ଖେଳିବା ସେଗୁଡ଼ାକ ପାପ ନୁହନ୍ତି, ସେଗୁଡ଼ାକ ପାପର ସକଳ ଗୁଣ ଅଟେ। ଆପଣ ସେଗୁଡ଼ାକୁ ଏହେତୁ କରନ୍ତି ଯେହେତୁ ଆପଣ ବିଶ୍ୱାସ କରିନଥାନ୍ତି। ଯୀଶୁ କହିଥିଲେ ଯାଅ ପୁଣି ଆଉ ପାପ ନ କର କିମ୍ବା ଅବିଶ୍ୱାସ ନ କର, ନହେଲେ ଏଥିରୁ ଅଧିକ ଦୁର୍ଦ୍ଦଶା ତୁମ୍ଭ ଉପରକୁ ଆସିବ। ଈଶ୍ୱରଙ୍କଠାରେ କେବଳ ବିଶ୍ୱାସ ରଖିଥାଅ। ଆପଣଙ୍କର ସର୍ବାନ୍ତକରଣ ସହ ତାଙ୍କଠାରେ ବିଶ୍ୱାସ କର। ସେଇ ଆଲୋକର ପ୍ରହାଟି ଅଦ୍ୟାବଧି ଉକ୍ତ ନାରୀଙ୍କୁ ଅନୁସରଣ କରୁଅଛି ତାହା ମୁଁ ଦେଖେ। ତାହା ତ କେବଳ ତାହା ଯଦି ତାଙ୍କର ତାହା ଦୂରୀଭୂତ ହୋଇଛି। ଏହା ସେଠାରେ ଉପସ୍ଥିତ ଥିବା ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କ ଉପରେ ଓହଳି ରହିଛି। ହଁ, ସେଠାରେ ଗଳଗଣ୍ଠରେ ପୁଣି ଅନ୍ତଃବୁଜୁଳିର ବ୍ୟାଧିରେ ଆକ୍ରାନ୍ତ ଥିବା ସେହି ନାରୀଙ୍କ ଉପରେ ରହିଛି। ସେଠାରେ ବସିଥିବା ନାରୀ ଜଣକ ଗଳାର ଚାରିପାଖକୁ ଖଣ୍ଡେ ଧଳା ବସ୍ତ୍ରରେ ଗୁଡ଼ାଇ ରଖିଥିବା ମହିଳା, ଯୀଶୁଖ୍ରୀଷ୍ଟ ଯେ ଆପଣଙ୍କୁ ସୁସ୍ଥ କରନ୍ତି ତାହା ଆପଣ ବିଶ୍ୱାସ କରନ୍ତି କି? ନିଜର ସର୍ବାନ୍ତକରଣ ସହିତ ତାଙ୍କୁ ଏହାକୁ ବିଶ୍ୱାସ ଯଦି କରୁଥାନ୍ତି ତେବେ ଆପଣ ଠିଆ ହୋଇପାରନ୍ତି, ପୁଣି ନିଜର ସୁସ୍ଥତାକୁ ଦାବି କରିପାରନ୍ତି, ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣ ସୁସ୍ଥ ହୋଇପାରନ୍ତି। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଈଶ୍ୱରଙ୍କଠାରେ ବିଶ୍ୱାସ ରଖନ୍ତୁ। ଆପଣ ବିଶ୍ୱାସ କରନ୍ତି କି? ଆପଣଙ୍କଠାରେ ଭାଙ୍ଗି ଯାଇଥିବା କଷ୍ଟ ରହିଛି ସେଠାରେ ବସି ରହିଥିବା ବ୍ୟକ୍ତି ମହାଶୟ, ଆପଣ ସେପରି ନୁହନ୍ତି କି? ତା ସତ୍ୟ କଥା ଅଟେ ନା? ଆପଣ ସେହି ସ୍ଥାନରେ ବସିଥିଲେ ଆଉ ପ୍ରାର୍ଥନା କରୁଥିଲେ ଯେ ହେ ପ୍ରଭୁ, ସେ ବ୍ୟକ୍ତିଙ୍କୁ ମୋ ପାଇଁ ମୋ ସହିତ କଥାବାର୍ତ୍ତା ହେବାକୁ ଦିଅନ୍ତୁ। ତାହା ସତ୍ୟ କଥା ଅଟେ ନା? ତାହା ଯଦି ସତ ହୋଇଥାଏ ତେବେ ନିଜ ହାତକୁ ଉପରକୁ ଉଠାନ୍ତୁ। ନିଜ ଚରଣରେ ଠିଆ ହୋଇପଡ଼ନ୍ତୁ।
हे भाई आपण विश्वास आप सुस्थ कर घर को फेरी जातु जीशु ख्रीष्ट आपण को आरोग्य करती से तो सही समान प्रभु जीशु अटंती आपण को यही स्थान आड़ को आसवार आवश्यक ना आपण को विश्वास आवश्यक रही आपणार सर्वांतर सहित ईश्वर ठे केवल विश्वास करंतु तबे आपण जहां पाई प्रार्थना करंती ता आपण पाई जिवे जीसस क्राइस्ट विल ब्रिंग इट टू यू इफ यू विल ओनली बिलीव तेनु आपण जदि केवल विश्वास करंती तबे जीसस ख्रीष्ट आपण को ता प्रदान करिवे बट यू मस्ट हैव फेथ तथापि आपण को निश्चित रूपे विश्वास रखिबा को ही अछि यू मस्ट बिलीव विद ऑल योर हार्ट एंड गॉड विल ब्रिंग इट टू पास आपणार सर्वांतर सहित आपण को तांक ठारे अवश्य विश्वास करिया को अछि पुनी ईश्वर ता आपण पई सफल करिवे से रोगीटी महाशय मते क्षमा करंतु महाशय मते क्षमा दियंतु आपण निजर सर्वांतर सहित विश्वास करंती कि आपण करंती एही स्थानरे तांकर उपस्थितिर आभा जगु आपण अल्प परिमाणे उत्तेजित अटंती पुणि आपण जे सहरर बाहरु आसी अछंती एपरि मु विश्वास करे आपण एक राजधानी सहरु हाँ रिचमंड रु आसिछंती भर्जिनिया रु आसछंती आपण कर्कट रोगरे आक्रांत ता आपण मध्यरे आपण मुख भितरे माढी उपरे रहिछि एहा सत्य कथा अटे ना आपण सुस्थ होइ घर को फेरि जिबा पई इच्छा करंती कि जीशुंकु निजर आरोग्य दाता रूपे स्वीकार करंतु जीशु ख्रीष्ट नाम व्यक्ति ठारू दूरे जाऊ ताठारू संपूर्ण भाव सुस्थ होवा द्वारा दूरे जाऊ आमेन महाशय ईश्वर आपण को आशीर्वाद करंतु विश्वास करुथ अवस्था फेरी जातु संपूर्ण हृदय सहित विश्वास करंतु आपण कौन कहंती वर्तमान मु बुझे अर्थात तुम्हें देखिथवा जगु मु जाने जे तुम्हें युवती रूपे परिचित हाकु हेला प्रगति करू अछ मो सम्मुखरे उपस्थित थवा अवस्था रे अधिक युवती रूपे प्रतिमान हाकु जाउ अछ तुम्हें मुंड बिंधा परि एक प्रकार व्याधि रे संक्रमित अट यह बहु वर्ष पूर्व संक्रमित व्याधि प्राय 25 वर्ष पूर्व तुम्हार मुंड बिंधार गोटे आरंभ होता से दिन तुमको अतिशय भारक्रांत एवं व्यथित करूछि तुम्हें जने महान विश्वासिनी हो पारि अछ तत्परे तुम्हें लाभ करी अछ जे समय तुम्हें ते बेले एही स्थान ठिया होई अछ सेही समय निमन्ते तुम्हें प्रार्थना करी आसु अछ प्रार्थना रे ईश्वर ठे तुम्हें निवेदन करी अछ तुम्हें मो निकट जेपरी आसी उपस्थित हो पारंत जेपरी कि मुदी प्रार्थना करी तेरे तुम मुंड बिंधा दूरे भल हो सब कथा सत्य कि सत्य कथा अटे से कौन कही तुम्हें सुनल कि मु नी ता केवल मोर रब थिला Because those, any kind of person is something I
ସେହି ସବୁ ପ୍ରକୃତରେ ଯାହା କିଛି ବିଷୟ ଥିଲା ନା କାହିଁକି ତାହା କୌଣସି ଏକ ବିଷୟ ଥିଲା। ମୁଁ କୌଣସି ଜଣେ ଯୁବକ ବ୍ୟକ୍ତିଙ୍କୁ କିମ୍ବା କୌଣସି ବିଷୟକୁ ଦେଖୁଥିବାର ସେଠାରେ ସେପରି କଥିତ ହୋଇଥିଲା, ଏପରି ଠିକ୍ ସେହିପରି ଧରଣର ଥିଲା। ଏହାକୁ ଯେପରି ଯେପରି କଥା ଯାଇଥିଲା ଠିକ୍ ସେହିପରି ଭାବରେ ପରମେଶ୍ୱର ଯେ ଏହାକୁ କହିଥିଲେ ତୁମେ ସେପରି ବିଶ୍ୱାସ କର କି ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କର କି ତୁମେ ଈଶ୍ୱରଙ୍କୁ ବିଶ୍ୱାସ କର କି ପୁଣି ଈଶ୍ୱର ଯେ ଏହି ସ୍ଥାନ ଉପସ୍ଥିତ ଅଛନ୍ତି ସେ କଥାକୁ ତୁମେ ଏତେବେଳେ ବିଶ୍ୱାସ କର। କେବଳ କିଛି କ୍ଷଣ ପାଇଁ ମୁଁ କୌଣସି ଅନ୍ୟ ଧରଣର ଦୃଶ୍ୟର ବିଷୟକୁ ଦେଖେ। କେହି ଜଣେ ଅନ୍ୟ ଯୁବତୀ ଆପଣଙ୍କ ନିକଟରେ ଠିଆ ହୋଇଥିବାର ଅବସ୍ଥାଟିର ବିଷୟରେ ଧାରଣା ହୁଏ, ସେ ଜଣଙ୍କ ତୁମର କନ୍ୟା। ପୁଣି ହଁ, କୌଣସି ଅନ୍ୟ ସ୍ଥାନକୁ ଯାତ୍ରାରେ ଯିବା ପାଇଁ ତୁମେ ଯୋଜନା କରୁଥିଲ, ତୁମେ ତାହାକୁ ଦେଖିବା ପାଇଁ ଯାଉଥିଲ, ସେ ଇଣ୍ଡିଆନାରୁ ଅଟେ। ଇଣ୍ଡିଆନାର ସେ ରିଚମଣ୍ଡ ସ୍ଥାନ ଯେଉଁଠାରେ ସେ ବାସ କରେ। ପୁଣି ତାଙ୍କର ପତି ସେ ଜଣେ ସେବକ ଅଟନ୍ତି। ପୁଣି ସେ ଆପଣଙ୍କୁ ଚିଠି ଖଣ୍ଡେ ଲେଖି ଏଠାକୁ ନ ଆସିବା ପାଇଁ ସେପରି କିଛି ବିଷୟ ଲେଖିଥିଲେ ଯେହେତୁ ମୁଁ ଏଠାକୁ ଆସୁଥିଲି। ତାହା ସତ୍ୟ କଥା ଅଟେ ନା? ଆପଣ ସୁସ୍ଥ ହୋଇସାରିଛନ୍ତି। ତୁମ୍ଭେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇ ଆପଣା ଘରକୁ ଫେରି ଯାଇପାର। ଭଉଣୀ, ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। କେବଳ ବିଶ୍ୱାସ କର, ଈଶ୍ୱରଙ୍କଠାରେ କେବଳ ବିଶ୍ୱାସ ରଖ। ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରଦିନ ସମାନ ଅଟନ୍ତି। ତେଣୁ କେବଳ ବିଶ୍ୱାସ ରଖ ଆଉ ଭରସା କରିଥାଅ। କୃଷ୍ଣକାୟ ବ୍ୟକ୍ତି ସେଠାରେ ଚିତ୍କାର କରୁଛନ୍ତି, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସେ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ, ଦରକାରୀ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି। କେବଳ ବିଶ୍ୱାସ କରନ୍ତୁ, କେବଳ କ୍ଷଣଭର ପାଇଁ ରହିଯାଆନ୍ତୁ। ସେହି ନାରୀ ଜଣକ ପବିତ୍ରାତ୍ମାଙ୍କୁ ଏକ କୋଣରେ ଅବସ୍ଥାନ କରୁଥିବାର ମୁଁ ଦେଖୁଛି। ସେ ଜଣେ କୃଷ୍ଣକାୟା ନାରୀଙ୍କ ଉପରେ ଅବସ୍ଥାନ କରି ରହିଛନ୍ତି। ସେ ଏହି ସ୍ଥାନଟିର ଆଡ଼କୁ ଦେଖୁଛନ୍ତି, ସେ ସେପରି କରୁଛନ୍ତି, ପୁଣି ସେ ପ୍ରାର୍ଥନା କରୁଛନ୍ତି। ତାଙ୍କ ମଧ୍ୟରେ ସୁଜନର ଏକ ପ୍ରକାର ପୀଡ଼ା ରହିଛି, ପୁଣି ତାହା ତାଙ୍କର ଗଳାରେ ରହିଛି। ସେ ଆପଣଙ୍କ ହାତକୁ ଉପରକୁ ଉଠାଇ ଅଛନ୍ତି। ହେ ଭଦ୍ର ମହିଳା, ଆପଣ ନିଜର ଆରୋଗ୍ୟତାକୁ ସ୍ୱୀକାର କରନ୍ତି କି? ସେହି ନାରୀ ଜଣକ ତାଙ୍କର ଠିକ୍ ପଛରେ ସେହି ସ୍ଥାନରେ ବସିଛନ୍ତି। ତାଙ୍କଠାରେ ଏକ ପ୍ରକାର ଫୁଲା ରୋଗ ରହିଛି, ପୁଣି ତାହା ତାଙ୍କ କାନ୍ଧରେ ରହିଛି। ଆହେ ସୁଶ୍ରୀ, ତାହା ସତ ଅଟେ ନା? ଠିକ୍ ଏହି ସମୟରେ ଆପଣମାନେ ଉଭୟେ କେବଳ ଠିଆ ହୋଇପାରନ୍ତୁ। ସେହି ଦୁଇ ଜଣ ନାରୀଙ୍କ ଶରୀରରେ ଫୁଲା ରୋଗଟି ରହିଛି, ଦୁଇ ଜଣ ଯାକ କୃଷ୍ଣକାୟା ନାରୀ ଅଟନ୍ତି। ଜୀବନ
ଯୀଶୁଖ୍ରୀଷ୍ଟ ଆପଣମାନଙ୍କ ମଧ୍ୟରୁ ଉଭୟକୁ ସୁସ୍ଥ କରନ୍ତି। ଆପଣମାନେ ସ୍ୱଗୃହକୁ ଫେରି ଯାଇପାରନ୍ତି। ପୁଣି ଈଶ୍ୱରଙ୍କ ମହିମା ନିମିତ୍ତ ଆପଣମାନେ ସୁସ୍ଥ ହୋଇସାରିଛନ୍ତି। ତୁମମାନଙ୍କ ବିଶ୍ୱାସ ତୁମମାନଙ୍କୁ ସୁସ୍ଥ କରିଅଛି। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ତାହା ସୁସ୍ଥ ହୋଇସାରିଛି। ଈଶ୍ୱରଙ୍କଠାରେ ବିଶ୍ୱାସ ରଖିଥାନ୍ତୁ। ଆଦୌ ଅବିଶ୍ୱାସ କରନ୍ତୁ ନାହିଁ, କାରଣ ଯେଉଁମାନେ ବିଶ୍ୱାସ କରନ୍ତି ସବୁ କିଛି ବିଷୟ ସେମାନଙ୍କ ପାଇଁ ସମ୍ଭବ ହୋଇଥାଏ। ତାହା ବିଶ୍ୱାସ କରନ୍ତୁ। ଆମେନ୍। ବିସ୍ମୟଜନକ ବିଷୟ, ଭବନ ମଧ୍ୟରେ ବିଶ୍ୱାସର କିପରି ବୃହତ ଭଣ୍ଡାର ରହିଛି ଏହାକୁ ଲକ୍ଷ୍ୟ କରାଯାଇଥାଏ। ପ୍ରକୃତରେ ଅସ୍ପଷ୍ଟ ହୋଇ ଏହି ଭବନ ମଧ୍ୟରେ ତାହା ଦେଖିବାକୁ ମିଳେ। ଏତେବେଳେ ଆପଣମାନେ ବାସ୍ତବରେ ଈଶ୍ୱରଙ୍କ ଆତ୍ମାରେ ଅଧିଷ୍ଠିତ ଅଟନ୍ତି। ଯେକୌଣସି ବିଷୟ ଏତେବେଳେ ଘଟିଯାଇପାରେ। ଆହେ ନାରୀ, ଆପଣ କିପରି ଅଛନ୍ତି? ମୋତେ ଈଶ୍ୱରଙ୍କର ଜଣେ ଭାବବାଦୀ ବୋଲି ଆପଣ ବିଶ୍ୱାସ କରନ୍ତି କି? ତାଙ୍କର ମୁହଁର କହିବାର ଅର୍ଥ, ପ୍ରକୃତରେ ଜଣେ ଭାବବାଦୀ ଏକ ପ୍ରଚାରକ ଅଟନ୍ତି। ମୋତେ ଶତ୍ରୁପକ୍ଷ ଲୋକ ବୋଲି ଆପଣ କଦାପି ଆଶା କରନ୍ତି ନାହିଁ। ଆପଣ ମୋତେ ଈଶ୍ୱରଙ୍କ ପକ୍ଷବାଦୀ ବୋଲି ବିଶ୍ୱାସ କରନ୍ତି। ଏହାକୁ ସ୍ୱୀକାର କରିବା ପାଇଁ ତାହା କ'ଣ ସେହି ପନ୍ଥା କି? ତେବେ ତ ଭଲ କଥା, ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ। ଯେହେତୁ ସେ ମୋତେ ଏପରି କହିଥିଲେ, ମୋତେ ବିଶ୍ୱାସ କରିବା ନିମନ୍ତେ ଯଦି ମୁଁ ନିଜକୁ ପ୍ରସ୍ତୁତ କରିବି ଆଉ ପ୍ରାର୍ଥନା କରିଥିବା ସମୟରେ ମୁଁ ଯଦି ବିଶ୍ୱସ୍ତ ରହିପାରିବି, ତେବେ ପ୍ରାର୍ଥନା କାଳରେ କୌଣସି ବିଷୟ ଅସମ୍ଭବ ହେବ ନାହିଁ। ଆଉ ଏତେବେଳେ ସାହାଯ୍ୟ କରିବାର ବ୍ୟକ୍ତି ଜଣକ ମୁଁ ନୁହେଁ, ତାହା ଈଶ୍ୱର ଯିଏକି ସୁସ୍ଥ କରନ୍ତି। ମୁଁ ତ ପ୍ରଶ୍ନ ପଚରା ଯାଇଥିଲି, ମୁଁ କହିଥିଲି ସେମାନେ ମୋଠାରେ ବିଶ୍ୱାସ କରିବେ ନାହିଁ। ସେ ମୋତେ ଏପରି କହିଥିଲେ, ତୁମକୁ ଦୁଇଟି ଚିହ୍ନ ଦତ୍ତ ହେବ, ଯେପରି ଭାବବାଦୀ ବସାଙ୍କୁ ମଧ୍ୟ ଦତ୍ତ ହୋଇଥିଲା। ତଦ୍ୱାରା ଏହି ଚିହ୍ନ ଗୁଡ଼ାକ ଯୋଗୁଁ ଲୋକମାନେ ତୁମଠାରେ ବିଶ୍ୱାସ କରିବେ। ସେହି ଦୁଇଟିର ମଧ୍ୟରୁ ଗୋଟିଏ ଲୋକମାନଙ୍କ ହୃଦୟର ଗୁପ୍ତ ଭାବନାକୁ ସେମାନଙ୍କ ପ୍ରତି ପ୍ରଘଟ କରିବାର ଚିହ୍ନ ଥିଲା। ତୁମ୍ଭେ ସ୍ୱୟଂରୁ ଏହି ସ୍ଥାନରେ ଉପସ୍ଥିତ ନୁହଁ। ଯଦ୍ୟପି ତୁମ୍ଭେ ଧୈର୍ଯ୍ୟହୀନ ଅଟ, ପୁଣି ଦୁର୍ବଳ ହୋଇ ପଡ଼ିଅଛ, କିନ୍ତୁ ଏହି ଶିଶୁର ରୋଗ ବ୍ୟାଧି ଯୋଗୁଁ ତାହା ତୁମକୁ ଆକ୍ରାନ୍ତ କରିଛି। ଏଠାରେ ଥିବା ଶିଶୁଟି ପୀଡ଼ିତ, ମୃତ୍ୟୁବରଣ ପାଇଁ ଏହି ଶିଶୁଟି ଚିକିତ୍ସକମାନଙ୍କ ଦ୍ୱାରା ଫେରାଇ ଦିଆଯାଇଛି। ଏହା ଏହି ଶିଶୁଟି ଲିକୁମିଆରେ ଆକ୍ରାନ୍ତ ଅଟେ। ତାହା ସତ୍ୟ କଥା ଅଟେ ନା? ସହରର ବାହାରୁ ଆପଣ ଶିଶୁଟିକୁ ଏଠାକୁ ଆଣିଛନ୍ତି। ଆପଣ ପଶ୍ଚିମରୁ ଯାତ୍ରା କରି ପୂର୍ବକୁ ଆସି ସେଠାରୁ ଯାତ୍ରା କରି ଏଠାକୁ ଆସିଛନ୍ତି। ଆପଣ ପଶ୍ଚିମ ଦିଗରୁ ଯାତ୍ରା ଆରମ୍ଭ କରି ପୂର୍ବ ଦିଗକୁ ଆସିଛନ୍ତି, ପୁଣି ସେଠାରୁ ଏଠାକୁ ଆସିଛନ୍ତି। ଆପଣ ଏପରି ସ୍ଥାନ ଆସିଛନ୍ତି ଯାହାକି ପର୍ବତ ପାହାଡ଼ରେ ବହୁଳ ଭାବେ ଘେରା ସ୍ଥାନ ଅଟେ, ଆଉ ତାହା ପେନ୍ସିଲଭେନିଆ ଅଟେ। ପୁଣି ଆପଣଙ୍କ ସହର ନାମ ଯେ ଚାମ୍ବର୍ସବର୍ଗ ଅଟେ, ଏପରି ମୁଁ ବିଶ୍ୱାସ କରେ। ତାହା କ'ଣ ସତ୍ୟ କଥା ନୁହେଁ କି? ଶିଶୁଟିକୁ ମୋ ପାଖକୁ ଆଣନ୍ତୁ।
सान भौणी प्रभु जीशु ख्रीष्ट एही स्थान उपस्थित थिले से तुम्भ पर निज हस्त को थोइबे आउ मृत्यु तुमको छाड़ी पड़ाइब तत्पर तुम्हें बंची जीव मुझे तांकर सेवक ता तुम्हें विश्वास कर कि तेबे तो तांकरी परिवर्ते मु एही शिशु पर निज हस्त को रखे पुणी यहाँ को आशीर्वाद करे पुणी शैतान एही शिशु को छाड़ी जाऊ से पुणी प्रार्थना करे तत्पर से ही जीवन शिशु मध्य फेरी आसु पुणी यहाँ बंची पुणी सुस्थ हो जाऊ रे शैतान शिशुटी मध्य बाहरी आस परमेश्वर वचन अधिकार सहित जन स्वर्गदूत द्वारा अलौकिक वरदान सेवक पदर भार को पाई सहित शिशु छाड़ा निम्ते मुझे दृढ़ आदेश दिए ताठू बाहरी आस आमेन तुम्बे तेज सुस्थ होगा जाऊस बोली विश्वास कर कि तुम्हें से भाई कर ना कि ईश्वर तुमको आशीर्वाद करतु पछ को बुली पड़ पुरी मंडली को निजर हस्त हलाई एबे अभिवादन कर ईश्वर तुमको आशीर्वाद करंतु से शिशु बाई काटी दृढ़ विश्वास सहित तेरे सुस्थ हेउछि हे सुश्री ईश्वर तुमको आशीर्वाद करंतु फेरी जाओ पुनि तुम्हें मते खंडे चिठी लिखी जनाओ तांकर भाववादी पुणि तांकर जन सेवक बोली तुम्हें मते विश्वास कर कि परमेश्वर जे निकटवर्ती पुणि तांकर आत्मा मध्य जे निकटवर्ती अटंती से विषय को तुम्हें विश्वास कर कि पुणि वर्तमान जहाँ किसी साधित हेउछि ता जे प्रभु जीशु आड़ अटे एपरि विश्वास कर कि मु नुहे मु जने मनुष्य मात्र को हाँ से मात्र आप कौन समस्या अच्छी से विषय प्रभु मत जदि जनांती अर्थात तांकर भाववादी हो मुझे एठारे दंडायमान से विषय को प्रकट करती जेपरिक मु सत्यता को प्रकट करपर कि से स्त्री को कही थे जाओ निज पति को डाक ठाकुर आस से कही मोर कहीं स्वामी ना से कही तुम पांच जन स्वामी थे स्त्री लोक कही आप जन भाववादी अटंती जानुची बुझंती तो आप जन भाववादी अटंती धारणा करुची पुणि से समान आत्मा जे कि ईश्वर पुत्र अधिष्ठित थिले से पवित्र आत्मा रूपे पुनश्च प्रेरण करने प्रतिज्ञा करते से जगत शेष पर्यंत आम मान सहित पुणि आम मान मध्य बास कर रही तुम्भे यहाँ को विश्वास कर कि से ते आप सकल कष्ट को जानवे सेपरि करे ना कि आपण हृदरोग व्याधि रही सत्य कथ अटे ना हृदरोग व्याधि आक्रांत थ प्रत्येक व्यक्ति आपने ठिया हो पड़ु जहा कि कष्ट होना कहीं हृदरोग टे होना कहीं आपण मैंने समय सुस्थ हो जापारती हे प्रभु ईश्वर आपण आमर सकल दुर्बलता को जानती पुणी आम मैंने के दुर्बल अटु पुणि असहाय अटु से कथा को मध्य बुझंती तथापि हे प्रभु आपण जे के अधिक शक्तिशाली अटंती से कथा को आम मैंने जानू
ପୁଣି ହୃଦରୋଗ ତାହା ତ ଏପରି ଏକ କଷ୍ଟ ଏବଂ ସମସ୍ୟା ଯାହା ପାଇଁ ଆମମାନଙ୍କ ଚିକିତ୍ସକଗଣ କିଛି ସାହାଯ୍ୟ କରିବାକୁ ଅକ୍ଷମ ତଥାପି ହେ ପ୍ରଭୁ ହୃଦୟକୁ କିଏ ସୃଷ୍ଟି କରିଛନ୍ତି ଆପଣ କରିଥିଲେ ପୁଣି ଶୟତାନର ପ୍ରେତାତ୍ମାର ସେହି ଶକ୍ତିଟି ଯାହାକି ଏହି ଲୋକମାନଙ୍କୁ ହୃଦରୋଗର ସମସ୍ୟାରେ ବାନ୍ଧି ରଖିଛି ତାହାକୁ ମୁଁ ଧମକ ଦିଏ ଯୀଶୁଖ୍ରୀଷ୍ଟ ନାମରେ ସେ ଏମାନ ମଧ୍ୟ ଯେପରି ବାହାରି ଆସିପାରେ ଆମେନ୍ ଭଉଣୀ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ ମୁଁ କିଛିଟା ବିଶେଷ କଥା ଆପଣଙ୍କୁ କହିବାକୁ ଚାହେଁ ବହୁତ ଦିନ ପୂର୍ବେ ଆପଣ ଯେପରି ଅନୁଭବ କରୁଥିଲେ ବର୍ତ୍ତମାନ ଭିନ୍ନ ଧରଣର ଅନୁଭବକୁ କରୁଛନ୍ତି ଆପଣ ସେପରି କରୁଛନ୍ତି ନା ସୁତରାଂ ଲୋକମାନେ ତଦ୍ର ଯେପରି ଜାଣିବେ ଯେ ଏକ କଳା ରଙ୍ଗର ଆତ୍ମା ଅବଶ୍ୟ ରହିଛି ଆପଣଙ୍କ କଷ୍ଟ ଅତି ଭୀଷଣ ଧରଣ ଥିଲା ପୁଣି ତାହାକୁ ନିସ୍ତେଜ କରି ପକାନ୍ତୁ ଆଉ ତାହା ଆପଣଙ୍କଠାରୁ ଏତେବେଳେ ଅପସରି ଯାଇଛି ହଁ ଆପଣ ସୁସ୍ଥ ହୋଇସାରିଛନ୍ତି ଆପଣ କେବଳ ଯାଆନ୍ତୁ ହଁ ଆପଣମାନେ ସମସ୍ତେ ସୁସ୍ଥ ଅଟନ୍ତି ପ୍ରଭୁଙ୍କ ଧନ୍ୟବାଦ ହେଉ ଦୟାପୂର୍ବକ ଈଶ୍ୱରଙ୍କଠାରେ ବିଶ୍ୱାସ ରଖନ୍ତୁ ପ୍ରତ୍ୟେକ ଜଣ ଏକମନା ହୋଇ କେବଳ ବିଶ୍ୱାସ ରଖନ୍ତୁ ମହାଶୟ ଆପଣ କିପରି ଅଛନ୍ତି ଭଲ କଥା ଆମମାନେ ପରସ୍ପର ଅପରିଚିତ ଅଟୁ ମାତ୍ର ପ୍ରଭୁ ଯୀଶୁ ଆମମାନ ମଧ୍ୟରୁ ଉଭୟକୁ ଚିହ୍ନନ୍ତି ତାହା ସତ୍ୟ କଥା ଅଟେ ନା ସ୍ୱର୍ଗବାସୀ ପିତା ଯିଏକି ସମସ୍ତ ସ୍ୱର୍ଗକୁ ଆଉ ପୃଥିବୀକୁ ସୃଷ୍ଟି କଲେ ଯୀଶୁଖ୍ରୀଷ୍ଟଙ୍କଠାରେ ବାସ କରନ୍ତି ଆମମାନ ମଧ୍ୟକୁ ପୁନଶ୍ଚ ଆସିବାକୁ ପ୍ରତିଜ୍ଞା କରିଥିଲେ ପୁଣି ସେ ଯାହା କରିଅଛନ୍ତି ଆମେ ମଧ୍ୟ ସେପରି କରିବୁ ତାଙ୍କ ଭାବବାଦୀ ବୋଲି ଆପଣ ମୋତେ ବିଶ୍ୱାସ କରନ୍ତି କି ଏହାକୁ ପ୍ରକାଶ କରି କହିବାର କାରଣ ଏହି ଯେ ପରମେଶ୍ୱର ଦୂତ ମୋତେ କହିଥିଲେ ଲୋକମାନଙ୍କୁ ତୁମଠାରେ ବିଶ୍ୱାସ କରିବାକୁ ପ୍ରସ୍ତୁତ କର ଆଉ ସେମାନେ ଯଦି ତୁମକୁ ବିଶ୍ୱାସ କରି ନ ପାରନ୍ତି ତେବେ ତୁମେ ସମସ୍ତଙ୍କ ହୃଦୟର ଗୁପ୍ତ ଭାବନାକୁ ବୁଝିବ ତତ୍ପର ଯାଇ ସେମାନେ ତୁମକୁ ବିଶ୍ୱାସ କରିପାରିବେ ଏହା ସତ୍ତ୍ୱେ ତୁମେ ମୋତେ ବିଶ୍ୱାସ କର ପୁଣି ଏହା ବ୍ୟତୀତ ମୋତେ ବିଶ୍ୱାସ କରିଥାଅ ଏହାର କାରଣ ଏପରି ତୁମେ ସ୍ୱୟଂରୁ ସୁସମାଚାରର ଜଣେ ପ୍ରଚାରକ ଅଟ ତୁମ୍ଭେ ଏକ ଉତ୍ତମ କାରଣ ନିମନ୍ତେ ଏଠାରେ ଉପସ୍ଥିତ ଅଟ କାରଣ ତୁମ୍ଭେ ପୀଡ଼ିତ ନୁହଁ ତୁମ୍ଭର ଏକ ବିରାଟ ଆବଶ୍ୟକ ରହିଛି ଆଉ ତୁମ୍ଭ ସମାଜରେ ପୁରାତନ କାଳିଆ ଉଦ୍ଦୀପନା ଯେ ହେଉ ତାହା ତୁମେ ଆବଶ୍ୟକ କରିଛ ତୁମେ ପ୍ରାର୍ଥନା କରୁଥିବା କାରଣଟି ତାହା ହିଁ ଅଟେ ଆମ୍ଭମାନଙ୍କ ମଧ୍ୟରୁ ପ୍ରତ୍ୟେକ ଜଣ ତାହାକୁ ବିଶ୍ୱାସ କରନ୍ତି ଏବଂ ଆବଶ୍ୟକ କରନ୍ତି ପୁରାତନ କାଳର ଏକ ଉଦ୍ଦୀପନା ନିମିତ୍ତ ଆସୁ ଆମେ ସମସ୍ତେ ସମବେତ ହୋଇ ଠିଆ ହୋଇପଡ଼ିବା ସର୍ବଶକ୍ତିମାନ ପରମେଶ୍ୱର ଯିଏ ସକଳ ସ୍ୱର୍ଗକୁ ଭୂମି ଭୂମଣ୍ଡଳକୁ ନିର୍ମାଣ କଲେ ମୁଁ ନିବେଦନ କରେ ଯେ ଏହି ଭବନ ମଧ୍ୟରେ ଥିବା ପ୍ରେତାତ୍ମାର ସକଳ ଶକ୍ତି ଯେପରି ଦୁର୍ବଳ ହୋଇପଡ଼ିବ ଯୀଶୁଖ୍ରୀଷ୍ଟଙ୍କ ଶକ୍ତି ତତ୍ପରେ ପ୍ରଘଟ ହେବ ହେ ପ୍ରଭୁ ଦୁର୍ବଳ ନିଶ୍ଚୟ ମାତ୍ର ଆମମାନେ ଆଦୌ ପରାସ୍ତ ହୋଇନାହୁଁ ରେ ଶୈତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତତେ ମୁଁ ଆଦେଶ ଦିଏ
ଲୋକମାନଙ୍କ ମଧ୍ୟରୁ ବାହାରି ଆସ। ଚକଯୁକ୍ତ ଗାଡ଼ି ଗୁଡ଼ାକ ଉପରେ ଥିବା ଆପଣଙ୍କ ବ୍ୟକ୍ତିଙ୍କର ଠିଆ ହୋଇପଡ଼ନ୍ତୁ। ଆପଣମାନଙ୍କ ମଧ୍ୟରୁ ପ୍ରତ୍ୟେକ ଜଣ ତାହାଙ୍କୁ ମହିମା ପ୍ରଦାନ କରନ୍ତୁ।